এই যা রে। ବର୍ତ୍ତମାନ ମୁଁ ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜିର ସଭାର ସଭାପତି ଡକ୍ଟର ଶିଶିର କୁମାର କର ମହୋଦୟଙ୍କୁ ଅନୁରୋଧ କରୁଛି ସଭା କାର୍ଯ୍ୟକୁ ଆଗେଇ ନେବା। ସ୍କନ୍ଦ ପୁରାଣରେ ଗୋଟିଏ କଥା ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ। ଆଜି ହେଉଛି ଏକ ପୁଣ୍ୟତିଥି, ପାର୍ବଣର ସପ୍ତମୀ ପୂଜା। ଏହିଭଳି ଏକ ମହାର୍ଘ୍ୟ ଦିବସରେ ଆମ ଅଞ୍ଚଳର ବରେଣ୍ୟ ପୁରୁଷ ଗୁରୁନାଂ ଗୁରୁ ଏ ଅଞ୍ଚଳର ଚଳନ୍ତି ଅନୁଷ୍ଠାନ ପ୍ରତିଭାଧର ସ୍ୱର୍ଗତ ବିଷ୍ଣୁମୋହନ ପାଢ଼ୀଙ୍କ ପାଇଁ ବିଷ୍ଣୁମୋହନ ସ୍ମୃତି କମିଟି ଆନୁକୂଲ୍ୟରେ ଆୟୋଜିତ ଯେ ଯେଉଁ ସଭା, ସ୍ମୃତିଚରଣ ସଭା, ତା ସହିତ ଆମର ସ୍ମରଣିକା ବରେଣ୍ୟ ବିଷ୍ଣୁମୋହନ ଲୋକାର୍ପଣ ଉତ୍ସବ। ଏହି ଉତ୍ସବରେ ମଞ୍ଚାସୀନ ମୁଖ୍ୟ ଅତିଥି ବରାପୁର ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉଦୟନାରାୟଣ ଦାସ ମହୋଦୟ, ମଞ୍ଚାସୀନ ମୁଖ୍ୟ ବକ୍ତା ମୋର ଗବେଷଣା ସନ୍ଦର୍ଭର ଦିଗ୍ଦର୍ଶକ ବିଶିଷ୍ଟ ସାହିତ୍ୟିକ ଗବେଷକ ବାଗ୍ମୀ ପୁରୁଷ ଡକ୍ଟର ଶିରୀଶ ଚନ୍ଦ୍ର ଜେନା ମହୋଦୟ, ବରେଣ୍ୟ ବିଷ୍ଣୁମୋହନ ଯେଉଁ ସ୍ମରଣିକା ପୁସ୍ତକ ତାର ସମ୍ପାଦକ ଶ୍ରୀଯୁକ୍ତ ଜଗବନ୍ଧୁ ପଣ୍ଡା ମହୋଦୟ ଏବଂ ସ୍ୱର୍ଗତ ବିଷ୍ଣୁ ସାରଙ୍କର ଜ୍ୟେଷ୍ଠା କନ୍ୟା ବିଦ୍ୟୁତଲତା ପାଢ଼ୀ ମହୋଦୟା ଏଠାରେ ଉପସ୍ଥିତ ଅଛନ୍ତି। ଗୋଟିଏ ପଦରେ ମୁଁ କହିବି, ବିଷ୍ଣୁମୟ ଏ ବାରାପୁର। ବାରାପୁରର ଯେକୌଣସି ସ୍ଥାନକୁ ଯା, ବିଷ୍ଣୁ ସାରଙ୍କର କୃତିତ୍ୱ ଦେଖିବାକୁ ମିଳିବ। ଦୀର୍ଘ 60 ବର୍ଷ କାଳ ସେ ଶିକ୍ଷକତା କରିଛନ୍ତି। ସେଥିରୁ 43 ବର୍ଷ ସରକାରୀ ଭାବରେ, 17 ବର୍ଷ ବେସରକାରୀ ଭାବରେ, ଏବଂ ଏ ଅଞ୍ଚଳର ସମସ୍ତ ଅନୁଷ୍ଠାନ ବାରାପୁର ପ୍ରାଥମିକ ବିଦ୍ୟାଳୟର ସେ ଛାତ୍ର ଏବଂ ଶିକ୍ଷକ, ବାରାପୁର ମଧ୍ୟଇଂରାଜୀ ବିଦ୍ୟାଳୟର ସେ ହେଉଛନ୍ତି ଶିକ୍ଷକ, ବାରାପୁର ଉଚ୍ଚ ଇଂରାଜୀ ବିଦ୍ୟାଳୟର ସିଏ ଶିକ୍ଷକତା ନ କଲେ ମଧ୍ୟ ଯେ ବିଭିନ୍ନ ଆଡ଼ୁ ଶିକ୍ଷକଙ୍କର ଗଣ୍ଠୁଳି ବହିକି ଆଣିକି ଏଠି ପହଞ୍ଚେଇବା ଥିଲା ତାଙ୍କର କାମ। ପୁଣି ଯୁକ୍ତ ଦୁଇ ଯେଉଁ ମହାବିଦ୍ୟାଳୟ ତାର ଏଫିଲିଏସନ୍ ହିଁ ସ୍ୱର୍ଗତ ବିଷ୍ଣୁମୋହନ ପାଢ଼ୀ ମହୋଦୟଙ୍କ ଦ୍ୱାରା ହିଁ ହୋଇଥିଲା। କାରଣ ସେ ସମୟରେ ମଧୁସୂଦନ ପାଣିଗ୍ରାହୀ ଯେଉଁ MLA ଥିଲେ, ବନ୍ଧୁତା ଦୃଷ୍ଟିରୁ ଇଏ ଯାଇ ତାଙ୍କୁ ଅନୁରୋଧ କରିକି ଏଫିଲିଏସନ୍ ଆଣିଥିଲେ। ପୁଣି ବାରାପୁର ଡିଗ୍ରୀ କଲେଜର ଯେଉଁ ରଜତ ଜୟନ୍ତୀ ଉତ୍ସବର ମୁଖ୍ୟ ପୁରୋଧା ଥିଲେ ବିଷ୍ଣୁମୋହନ ପାଢ଼ୀ ମହୋଦୟ। ମୋର ମନେ ପଡ଼ିଯାଉଛି ଯେ ତାଙ୍କର ସେଇ କଥା ଗୁଡ଼ିକ। ତେଣୁ ସେ ଏକାଧାରରେ ଜଣେ ଏତେ ପ୍ରତିଭାବାନ ବ୍ୟକ୍ତି କେମିତି ହେଲେ ତାହା ଆଶ୍ଚର୍ଯ୍ୟ ଲାଗେ। ଏକାଧାରରେ ମହାନ ଗୁରୁ, ଏକାଧାରରେ ଜଣେ ସଙ୍ଗୀତଜ୍ଞ, ଏକାଧାରରେ ଜଣେ ଗୀତିକାର, ଏକାଧାରରେ ଜଣେ ଭଲ ଅଭିନେତା, ନାଟ୍ୟ ନିର୍ଦ୍ଦେଶକ ଏବଂ ନ୍ୟାୟପତି, ଭଲ ପାଠକ। ଯେ ଏଠି ବାରାପୁର ହାଇସ୍କୁଲ ହେଉ, ଯୁକ୍ତ ଦୁଇ ମହାବିଦ୍ୟାଳୟ ହେଉ, ବାରାପୁର ଡିଗ୍ରୀ କଲେଜ ହେଉ, ସମସ୍ତ ଲାଇବ୍ରେରୀ ବହି ସେ ପଢ଼ିଛନ୍ତି, ଗୋଟିଏ ବାଦ ଦେଇନାହାନ୍ତି, ସବୁ ସେ ପଢ଼ିଛନ୍ତି। ତେଣୁ ଏଇଭଳି ଜଣେ ପ୍ରତିଭା ଯେ ବାରାପୁରରେ ଜନ୍ମଲାଭ କରିବା ସୌଭାଗ୍ୟର ବିଷୟ। ତେଣୁ ଆଜି ତାଙ୍କ ପାଇଁ ଯେଉଁ ଉତ୍ସର୍ଗିତ ହେଉଛି ଆମର ସ୍ମରଣିକା, ସେଥିପାଇଁ ଏ ଅଞ୍ଚଳର ଲୋକମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ଲେଖକମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ମଧ୍ୟ ଜଣାଉଛି। ଧନ୍ୟବାଦ। ବର୍ତ୍ତମାନ ସ୍ମରଣିକା ବରେଣ୍ୟ ବିଷ୍ଣୁମୋହନ ଲୋକାର୍ପଣ ହେବ। ସ୍ମରଣିକା ଉନ୍ମୋଚନ କରିବେ ମୁଖ୍ୟ ଅତିଥି ଉଦୟନାରାୟଣ ଦାସ ମହୋଦୟ। ତାଙ୍କୁ ଅନ୍ୟ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ ସହଯୋଗ କରିବେ ଏବଂ ସାମ୍ବାଦିକ ଭାଇମାନେ ମଧ୍ୟ ସହଯୋଗ କରିବେ। ହେ ବରେଣ୍ୟ ପୁରୁଷ ବିଷ୍ଣୁ ମୋହନ, ଅକ୍ଷୟ ସ୍ମୃତି ତୁମର କିରତି ଅମ୍ଳାନ। ପ୍ରକୃତିପୂର୍ଣ୍ଣ ଅବୟବର ବିସ୍ମୟ ବର୍ଣ୍ଣାଳୀ ବାରାପୁର, ଯହିଁ କଳା ସାହିତ୍ୟ ଶିକ୍ଷା ସଂସ୍କୃତି ତଥା ବୀରତ୍ୱ ରେଣୁ ଅଣୁରେ ମଧ୍ୟ ପରିପୁଷ୍ଟିତ। ନିଆରାଏ ମାଟି, ନିଆରାଏ ମାଟିର ମହକ, କୁକୁଟ କୁମ୍ଭାଟୁଆ ସାରି ତଥା ଚଢ଼େଇ ଗୁହାର କିଚିରି ମିଚିରିରୁ ଆରମ୍ଭ ହୁଏ ଜୀବନର ଏକ ନୂଆ ସକାଳ। ପୁଣି ଭାଗବତ ଟୁଙ୍ଗିଆଡ଼ୁ ଭାସି ଆସୁଥିବା ଖଞ୍ଜଣି ତାଳକୁ ଝିଙ୍କାରିର ଝାଁ ଝାଁ ଗର୍ଜନରେ ନୀରବି ଯାଏ ପଲ୍ଲୀ ଚହଳ। ଏଠି ଆମ୍ବ ଜାମ୍ବ କରଞ୍ଜ ମାଳରେ କୋଇଲି ଡାକେ, ବୁଢ଼ା ବରଗଛରେ ପାତି ମାଙ୍କୁଡ଼ ହାକୁଡ଼େ, ଚଷା ପୁଅ ନଙ୍ଗଳିଆ ବାରମାସୀ ଗୀତ ଗାଏ, ଚାଟଶାଳୀରେ ପଣକିଆ ଡାକ ଶୁଭେ। ଏଇ ଆମ ବାରାପୁର, ସବୁଜ ସୁନ୍ଦର ମନୋହର ଏଇ ଆମ ବାରାପୁର। ଆহ, ଆଜି ସବୁ ଅଛି, ହେଲେ ତୁମେ ନାହ ହେ ବରେଣ୍ୟ, କେବଳ ତୁମେ ନାହ। ଅଛି ସେହି ଧୂଳି ଦାଣ୍ଡ ଯେଉଁଠି ତୁମେ କେତେବାର ଅଳି ଅଝଟରେ ଗଡ଼ିଥିବ, ଅଛି ସେହି ତୋଟାମାଳ ସିଜୁ ବାଡ଼ ଘେରା ଶିଶୁ ମୂଲକ ଯେଉଁଠି ସାଙ୍ଗମାନଙ୍କ ସହ କେତେ ଖେଳିଥିବ। ସେମିତି ଜଗି ବସିଛି ଗାଁ ମୁଣ୍ଡ ଝଙ୍କାଳିଆ ବରଗଛ ଓ ଆମ୍ବ ଜାମ୍ବ ତୋଟା। ଏବେ ବି ତୁମ ଆଦର୍ଶ ଶିକ୍ଷକ, ଜୀବନର ବିରାଟ ବ୍ୟକ୍ତିତ୍ୱ ଅଗଣିତ ଛାତ୍ରଛାତ୍ରୀଙ୍କର ମନରେ ଆଙ୍କି ଦେଇଛି ଏକ ଅପାସରା ସ୍ମୃତିର ଛାୟା। ଅନୁଷ୍ଠାନ, ସମାଜ, ସାହିତ୍ୟ, ସେବା ସବୁଥିରେ ତୁମେ ଆଜି ବି ସ୍ମରଣୀୟ। କାହିଁ କେଜାଣି ଆଜି ଭାରି ମନେ ପଡ଼ ତୁମେ, ତୁମର ପ୍ରତ୍ୟେକ କଥା, ବିତାଇଥିବା ଜୀବନର ପ୍ରତ୍ୟେକ ମୁହୂର୍ତ୍ତ। ତୁମରି ସ୍ମୃତିରେ ଆଜି ସଭିଙ୍କ ନୟନ ସଜଳ, ତୁମରି ପାଇଁ ଆଜି ସତେ କି ନୀରବି ଯାଇଛି ସମୟ। ସବୁ ସେମିତି ଅଛି, ଖାଲି ତୁମେ ନାହ, ଖାଲି ତୁମେ ନାହ ହେ ବରେଣ୍ୟ, ଖାଲି ତୁମେ ନାହ। ବର୍ତ୍ତମାନ ଯେ ଆମର ସ୍ମରଣିକା ଉନ୍ମୋଚିତ ହୋଇଯାଇଛି, ତେଣୁ ସ୍ମରଣିକାର ସମ୍ପାଦକ ଶ୍ରୀଯୁକ୍ତ ଜଗବନ୍ଧୁ ପଣ୍ଡାଙ୍କୁ ମୁଁ ଅନୁରୋଧ କରିବି ସେ ସ୍ମରଣିକା ସମ୍ପର୍କରେ କିଛି ଆଲୋକପାତ କରିବେ। ନା କ'ଣ କହୁଛନ୍ତି ଯାହା କହିବେ। ସ୍ମରଣିକା ବରେଣ୍ୟ ବିଷ୍ଣୁ ମୋହନ ର ଲୋକାର୍ପଣ ଉତ୍ସବର ଯେଉଁ ସଭାପତି ମହୋଦୟ, ଉପସ୍ଥିତ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସମ୍ମାନିତ ବକ୍ତା, ଏଠାରେ ଭୁବନେଶ୍ୱରରୁ ଆସିଥିବା କଳାକାର ବୃନ୍ଦ, ସମବେତ ଦର୍ଶକ ଦର୍ଶିକା, ତା ସହିତ ଏ ଆମର ଗଣମାଧ୍ୟମର ପ୍ରତିନିଧିମାନେ, ଏଇ ଯେଉଁ ପତ୍ରିକାଟି ବହୁ ଆଗରୁ ପ୍ରକାଶ ପାଇବାର ଥିଲା, କେତେଗୁଡ଼ିଏ ଅନିବାର୍ଯ୍ୟ କାରଣବଶତଃ ଆମେ ତାକୁ ଠିକ୍ ସମୟରେ କରିପାରିନଥିଲୁ। ତଥାପି ଆମେ ଉଦ୍ଦେଶ୍ୟ ରଖିଥିଲୁ ଏଇ ଦୁର୍ଗା ପୂଜା ଉତ୍ସବ ମଧ୍ୟରେ ଏ କାର୍ଯ୍ୟଟିକୁ ସମ୍ପନ୍ନ କରିବୁ। ଆମ ପାଖରେ ସମୟର ସ୍ୱଳ୍ପତା ଏବଂ ସେଇ ସବୁ ଦୃଷ୍ଟିକୋଣରୁ ପତ୍ରିକାଟି ମଧ୍ୟରେ ହୁଏତ ମୁଦ୍ରଣ ଜନିତ କିଛି ତ୍ରୁଟି ଥାଇପାରେ। ଏଥିପାଇଁ ସମ୍ପାଦକ ହିସାବରେ ମୁଁ ସମସ୍ତ ପାଠକ ପାଠିକାମାନଙ୍କ ଠାରୁ କ୍ଷମା ମାଗି ନେଉଛି। ଦ୍ୱିତୀୟତଃ, ଏ ପତ୍ରିକାଟି ଆମର ଯେଉଁ ଉନ୍ମୋଚିତ ହେଲା ଆଜି, ଏଥିରେ ମୋତେ ପୂର୍ଣ୍ଣ ପ୍ରାଣରେ ସାହାଯ୍ୟ କରିଥିବା ଶ୍ରଦ୍ଧେୟ ଯୁଧିଷ୍ଠିର, ଶ୍ରଦ୍ଧେୟ ମହିରଞ୍ଜନ ଏବଂ ଶ୍ରଦ୍ଧେୟ ପ୍ରଶାନ୍ତ କୁମାର ସାହୁ ବାପୁଜୀ, ତା ସହିତ ଅନ୍ୟମାନେ, ବିଶେଷ ଭାବରେ କହିବି ଯେ ସମସ୍ତ ଯେଉଁ କାର୍ଯ୍ୟକ୍ରମ ପ୍ରାୟତଃ ପ୍ରଶାନ୍ତ କୁମାର ବାପୁଜୀ ଲେଖା ଏବଂ ତାର ପ୍ରିଣ୍ଟ ବାହାର କରିବା, ତାର ପ୍ରୁଫ୍ କରେକ୍ସନ୍ ପାଇଁ ମୋ ପାଖକୁ ଯିବା, ଏସବୁ ଦିଗରେ ତାଙ୍କର ଭୂମିକା ନିଶ୍ଚିତ ଭାବରେ ଯେ ପ୍ରଶଂସାର୍ହ। ଆଉ ଆପଣମାନେ ଯେଉଁ ବିଷ୍ଣୁ ସାର୍ଙ୍କୁ ତ ପ୍ରାୟ ଏଠାକାର ଊଣା ଅଧିକେ ସମସ୍ତେ ଆମେ ଜାଣିଛୁ। ଲେଖା ଗୁଡ଼ିକ ମଧ୍ୟରେ ଯେ ଆମେ ଜାଣିଥିବା ନ ଜାଣିଥିବା ଅନେକ ଗୁଡ଼ିଏ କଥା ଅଛି। ତାଙ୍କର ବହୁ ପୁରାତନ ଛାତ୍ରଛାତ୍ରୀ, ତାଙ୍କର ସମସାମୟିକ ଲୋକ, ତା ସହିତ ପରବର୍ତ୍ତୀ ସମୟରେ ଯେଉଁମାନଙ୍କ ସହିତ ସେ ମିଶିଛନ୍ତି ଏବଂ ଜାଣିଛନ୍ତି, ସମସ୍ତଙ୍କର ସ୍ମୃତି ଆଉ ଅନୁଭୂତିରେ ବିଜଡ଼ିତ ହେଉଛି ଆମର ଏଇ ସ୍ମରଣିକାଟି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଏ ସ୍ମରଣିକା ପାଠ କଲା ପରେ ବିଷ୍ଣୁ ସାର୍ଙ୍କୁ ଆପଣମାନେ ସେଇ ପତ୍ରିକା ମାଧ୍ୟମରେ ଜୀବନ୍ତ ରୂପରେ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ଏହା ବ୍ୟତୀତ ଯେ ସାର୍ଙ୍କର ଗୁଣ ଗରିମା ବିଷୟରେ ଯେ ପ୍ରାୟତଃ ଊଣା ଅଧିକେ ସମସ୍ତେ ଜାଣିଛନ୍ତି, ତେଣୁ ସମ୍ପାଦକ ହିସାବରେ ଆଉ ଥରେ ପୁଣି କ୍ଷମା ମାଗି ନେଉଛି ଯଦି କୌଣସି ମୁଦ୍ରଣ ଜନିତ ତ୍ରୁଟି ଥାଏ ତାକୁ ଆପଣମାନେ ନିଜ ମହତ୍ ଗୁଣରେ କ୍ଷମା କରିଦେବେ। ମୁଁ ଏତିକିରେ ମୋ ବକ୍ତବ୍ୟ ଶେଷ କରୁଛି। ଆମ ପାଖରେ ବିଷ୍ଣୁ ସାର୍ ନାହାନ୍ତି, କିନ୍ତୁ ତାଙ୍କର ଜ୍ୟେଷ୍ଠା କନ୍ୟା ଶ୍ରୀମତୀ ବିଦ୍ୟୁତ ପ୍ରଭାକର ଉପସ୍ଥିତ ଅଛନ୍ତି, ଯିଏକି ତାଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଅଧିକ ଜାଣିଛନ୍ତି, ଯାହା ଆମେ ଜାଣିନାହୁଁ। ସଂକ୍ଷେପରେ ସିଏ ତାହା ଉପସ୍ଥାପନ କରନ୍ତୁ। ଜୟ ମା ଦୁର୍ଗା। ଅନୁଭବ ତ ବହୁତ ଅଛି, କହିବାକୁ ବହୁତ ଅଛି, କିନ୍ତୁ ଭାଷାର ନାହିଁ ଅଭାବ। ସ୍ୱର୍ଗତ ବିଷ୍ଣୁମୋହନ ପାଢ଼ୀ ଯିଏ ମୋ ପିତା ଥିଲେ, ତାଙ୍କ ବିଷୟରେ ମୁଁ କିଛି କହିବାକୁ ଯାଉଛି, ମାନେ ମୁଁ ସେ ସାଗର ହେଲେ ମୁଁ ବିନ୍ଦୁଟିଏ, ସେ ପ୍ରଶାନ୍ତ ମହାସାଗର ତ ମୁଁ ନଳକୂପଟିଏ। ତାଙ୍କ ବିଷୟରେ କହିଲା ଭଳି କ୍ଷମତା ମୋର ନାହିଁ, ତଥାପି ମୁଁ ଯାହା କିଛି କହିବାକୁ ଯାଉଛି ଆପଣମାନେ ମୋତେ କ୍ଷମା କରିଦେବେ, ଭୁଲ ଚୁକ୍ ହେଲେ। ମୁଁ କିଛି କହିବାକୁ ଯାଉଛି ତାଙ୍କ ବିଷୟରେ। ଏ ଅନନ୍ୟ ଅବସରରେ ମୁଁ ପ୍ରଥମତଃ ମୋ ପ୍ରାଣପ୍ରିୟ ପିତା ସ୍ୱର୍ଗତ ବିଷ୍ଣୁମୋହନଙ୍କୁ ପ୍ରଣାମ ଜ୍ଞାପନ କରୁଛି। ମଞ୍ଚାସୀନ ଗୁରୁଜନ, ଲଘୁଜନ ତଥା ସମ୍ମୁଖରେ ଉପସ୍ଥିତ ବିଷ୍ଣୁ ପ୍ରେମୀଙ୍କୁ ମୋର ଯଥାମାନ୍ୟ, ସମସ୍ତଙ୍କୁ ମୋର ଯଥାମାନ୍ୟ। ବରେଣ୍ୟ ବିଷ୍ଣୁମୋହନ ଶିରୋନାମରେ ନାମିତ ସ୍ମରଣିକା ଆଜିର ପବିତ୍ର ଦୁର୍ଗା ଉତ୍ସବରେ ଲୋକାର୍ପିତ ହେବାକୁ ଯାଉଛି। ବ୍ୟକ୍ତିଗତ ଭାବରେ ମୁଁ ଏହାକୁ ସୁଖଦ ସମ୍ବାଦ ବୋଲି ଭାବୁନି, କାରଣ ମୋ ବାପା ମୋତେ ଛାଡ଼ି ଚାଲି ଯାଇଛନ୍ତି। ତଥାପି ଏହାକୁ ଦୁନିଆ ଦେଖାଇବା ପାଇଁ ଆପଣମାନଙ୍କର ଅକ୍ଳାନ୍ତ ଉଦ୍ୟମକୁ ମୁଁ ପ୍ରଶଂସା ନ କରି ରହିପାରୁନି। ବ୍ୟକ୍ତିଗତ ଭାବେ କେତେ ଜଣଙ୍କର ବହୁତ ଅଦମ୍ୟ ଚେଷ୍ଟା ରହିଛି, ସେମାନଙ୍କୁ ମୋ ହୃଦୟରୁ ମୁଁ ପ୍ରଶଂସା କରୁଛି। ସେମାନେ ମୋଠୁ ସାନ ହେଲେ ମଧ୍ୟ ମୁଁ ତାଙ୍କୁ ବହୁତ ବହୁତ ଆଶୀର୍ବାଦ ଦେଉଛି ଏବଂ ସେମାନଙ୍କର ଏଇ ଯେଉଁ କାର୍ଯ୍ୟ କରିବାର କ୍ଷମତା, ଦକ୍ଷତା, ଆକୁ ମୁଁ ପ୍ରଶଂସା ନ କରି ରହିପାରୁନି। ପୁଣି ଏ ପ୍ରକାର ସାଧୁ ଉଦ୍ୟମ ଦ୍ୱାରା ମୋ ବାପା କାଳ କାଳକୁ ଏ ଅଞ୍ଚଳବାସୀଙ୍କ ମାନସ ପଟରେ ବଞ୍ଚି ରହିବା ସହିତ ପ୍ରେରଣାଦାୟୀ ହୋଇ ରହିବେ ବୋଲି ମୁଁ ଆଶା କରୁଛି। ତାହା ହିଁ ଆମ ପରିବାର ନିମନ୍ତେ ଗରିମାର ବିଷୟ ହେବ। ମୋ ବାପା ଯେକୌଣସି ଶିକ୍ଷାନୁଷ୍ଠାନ ଶିକ୍ଷାଦାନ କରନ୍ତୁ ଅଥବା ଇନ୍ଦ୍ରପଡ଼ାର ଅଧିକାରୀ ହୁଅନ୍ତୁ, ସେ ସର୍ବତ୍ର ଛାତ୍ର ତଥା ସେହି ଅଞ୍ଚଳବାସୀଙ୍କ ଦ୍ୱାରା ସମାଦୃତ ହେଉଥିଲେ। ଶିକ୍ଷାଦାନ ବ୍ୟତୀତ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ନିଜକୁ ନିୟୋଜିତ ରଖି ଆନନ୍ଦ ପାଉଥିଲେ। ବୟସର ଆଧିକ୍ୟ ନିକଟରେ ଆପଣଙ୍କୁ ସମର୍ପଣ କରିବାରେ ସେ ଥିଲେ ପରିପନ୍ଥୀ। ଗୋଟେ କଥା ମନେ ପଡ଼ୁଛି, ବୁଦ୍ଧଦେବ ତାଙ୍କ ଶିଷ୍ୟଙ୍କୁ ଚରେଇବେତି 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 ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ। ସେଇଭଳି ଆମ ବାପା ଆମକୁ ସେହି ଶିକ୍ଷା ଦେଇଥିଲେ। ଆମ ପରିବାରର ଇତିବୃତ୍ତିକୁ ଲକ୍ଷ୍ୟ କଲେ ଯେ କେହି ବାପାଙ୍କ ଧୈର୍ଯ୍ୟକୁ ସମ୍ମାନ କରିବ ଏବଂ ବିନା ଦ୍ୱିଧାରେ ସ୍ଥିତପ୍ରଜ୍ଞ ବୋଲି କହିବ। ବିନା ଦ୍ୱିଧାରେ ବିନା ଚିନ୍ତାରେ ବାପାଙ୍କୁ ସ୍ଥିତପ୍ରଜ୍ଞ କହିବାକୁ ପଛେଇବେନି କେହି। ପରିଶେଷରେ ଏହା ହିଁ କାମନା କରୁଛି, ପୃଥିବୀର ଲୋକ ସ୍ୱର୍ଗ ବୋଲି ଯେଉଁ ପରିକଳ୍ପନା କରିଛନ୍ତି ସେହି ଆନନ୍ଦ ଭୂମିରେ ମୋ ବାପାଙ୍କର ପାଇଁ ସ୍ଥାନଟିଏ ନିରୂପିତ ହେଉ, ତାଙ୍କର ଆମର ଆତ୍ମାର ସଦ୍ଗତି ହେଉ। ଏ ସ୍ମରଣିକାକୁ ପୂର୍ଣ୍ଣଗ୍ରଭ କରିବା ପାଇଁ ଯେଉଁମାନେ ଲେଖନୀ ଚାଳନା କଲେ, ଆର୍ଥିକ ସହାୟତା ଦେଲେ ସମ୍ପାଦନା ମଣ୍ଡଳୀରେ ସ୍ଥାନିତ ଶ୍ରୀମାନ ଜଗବନ୍ଧୁ ପଣ୍ଡା, ଶ୍ରୀମାନ ଯୁଧିଷ୍ଠିର ପଣ୍ଡା, ଶ୍ରୀମାନ ପ୍ରଶାନ୍ତ କୁମାର ସାହୁ ଏବଂ ବିଷ୍ଣୁମୋହନ ସ୍ମୃତି କମିଟିର ବିଭିନ୍ନ ପଦାଧିକାରୀ ତଥା ମୁଦ୍ରାକର, ଗ୍ରନ୍ଥଲିପି ସମସ୍ତଙ୍କ ନିକଟରେ ମୁଁ ଆଉ ଆମ ପରିବାରର ବିଶେଷ ଭାବରେ କୃତଜ୍ଞ। ସୁତରାଂ ସେମାନେ ଧନ୍ୟବାଦର ପାତ୍ର। ଅପରପକ୍ଷରେ ଏଠାରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତମଣ୍ଡଳୀଙ୍କୁ ମୋର ଆନ୍ତରିକ ସାଧୁବାଦ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଯଦି କୌଣସି ପ୍ରକାର ଅସୁବିଧା ତ୍ରୁଟି ହେଇଥାଏ, ବହୁ ସ୍ୱଳ୍ପ ସମୟରେ ଆମେ ଏଇଟାକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିଛୁ। ବହୁ ସ୍ୱଳ୍ପ ସମୟ ମଧ୍ୟରେ ପ୍ରଶାନ୍ତ କୁମାର, ଯୁଧିଷ୍ଠିର ଏବଂ ଅନ୍ୟମାନେ ବହୁ ସାହାଯ୍ୟ, ବହୁ କାର୍ଯ୍ୟ କରିବାର ସମୟ ଦେଇଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ତଥା ଆମ ପରିବାର ତରଫରୁ ମୁଁ ସମସ୍ତଙ୍କ ଆଗରେ ନତମସ୍ତକ ହେଇ କ୍ଷମା ମଧ୍ୟ ମାଗୁଛି ଯଦି ଆମ ତରଫରୁ କୌଣସି ଭୁଲ ହେଇଥାଏ। ଆମକୁ ବାପାଙ୍କର ଛୋଟ ଯେତେ ହେଲେ ଆମେ, ତେଣୁ ଆମକୁ କ୍ଷମା କରିଦେବେ। ନମସ୍କାର, ରହିଲି। ଜୟ ମା ଦୁର୍ଗା। ଧନ୍ୟବାଦ ବିଦ୍ୟୁତ ବାବା। ଆପଣ ଗୋଟିଏ କଥା ତା ଭିତରେ କହିଲେ, ଆପଣ ଆଶା କରୁଛନ୍ତି ସ୍ୱର୍ଗତ ବାପା ସେ ସ୍ୱର୍ଗଗାମୀ ହୁଅନ୍ତୁ। ସେ ସ୍ୱର୍ଗଗାମୀ ହେଇଛନ୍ତି କେମିତି? ଏ ବାରାପୁର ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ସେଇ ମର୍ତ୍ତ୍ୟ ବୈକୁଣ୍ଠରେ ବିଷ୍ଣୁଙ୍କର ଲୀଳା ସବୁଆଡ଼େ ଖ୍ୟାତ, କିନ୍ତୁ ପରିଶେଷରେ ସେଇ ଅମରଧାମ ଯେ ସ୍ୱର୍ଗପୁରର ମର୍ତ୍ତ୍ୟ ବୈକୁଣ୍ଠକୁ ସେ ଯାଇଛନ୍ତି। କାରଣ 1994 ମସିହାରୁ ପଦ୍ମାଳୟା ପଦ୍ମାବତୀ ତାଙ୍କୁ ପ୍ରତୀକ୍ଷା କରିକି ରହିଛନ୍ତି। ତେଣୁ ସେ ପ୍ରତୀକ୍ଷାକୁ ସିଏ ଏଡ଼େଇ ନ ଦେଇକରି ସେ ହେଉଛି ସ୍ୱର୍ଗଗାମୀ ହେଇଛନ୍ତି। ଧନ୍ୟବାଦ। ବର୍ତ୍ତମାନ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଉଦୟ ନାରାୟଣ ଦାସଙ୍କର ଆଚ୍ଛା, ସମ୍ମାନିତ ଅତିଥି ମୟୂରଞ୍ଜନ ସାହୁ ସେ ଉପସ୍ଥିତ ନଥିଲେ ମଧ୍ୟ ଯେ ମୋବାଇଲର ଭିଡ଼ିଓ ମାଧ୍ୟମରେ ସେ ବାର୍ତ୍ତା ଉପସ୍ଥାପନ କରିବେ। ହଁ ହଁ, ଆପଣ ହଁ ଏବେ କୁହନ୍ତୁ, କନେକ୍ଟ କଲି। କନେକ୍ଟ କର। ଆଜ୍ଞା ନମସ୍କାର, ଶୁଭ ସନ୍ଧ୍ୟା। ସର୍ବପ୍ରଥମେ ମା ଜଗତଜନନୀ ଦୁର୍ଗାଙ୍କର ଆଜିର ସପ୍ତମୀ ପୂଜାରେ ପାଦ ପଦ୍ମରେ ମୁଁ ଦଣ୍ଡବତ କରୁଛି, ସାକ୍ଷାତ ଭୂମିଷ୍ଠ ପ୍ରଣାମ। ଆଜି ଭଳି ପବିତ୍ର ସପ୍ତମୀ ତିଥିରେ ଶ୍ରୀଯୁକ୍ତ ବିଷ୍ଣୁ ସ୍ୱର୍ଗତ ବିଷ୍ଣୁମୋହନ ପାଣିଙ୍କର ସ୍ମରଣିକା ଉନ୍ମୋଚନରେ ମୋ ଭଳି ଗୋଟେ ଛୋଟ ପିଲାକୁ କହିବାର ସୁଯୋଗ ମିଳିଥିବା ଦୃଷ୍ଟିରୁ ମୁଁ ସେମାନଙ୍କର ପରିବାରର ସମସ୍ତ ସଦସ୍ୟ ପ୍ରତି, ବିଶେଷ କରି ଆଜିର ମଞ୍ଚାସୀନ ବିଦ୍ୟୁତଲତା କର, ଯାହାଙ୍କର ଟାଇଟେଲ ଚେଞ୍ଜ ହେଇଯାଇଛି, ସେ ଆମର ବିଷ୍ଣୁ ଅଜା, ସେ ଆମର କଣ ରିଲେସନ ମୁଁ ତା ପରେ ଆସିବି। ସେ ମୁଁ ତାକୁ ମାଉସୀ ମାଉସୀ ଡାକେ। ତାଙ୍କୁ ମୁଁ ଅତ୍ୟନ୍ତ ମାନେ ହୃଦୟର ସହିତ ପ୍ରଣିପାତ କରୁଛି। ତାପରେ ମୁଁ ମଞ୍ଚାସୀନ ସମସ୍ତ ଭଦ୍ର ବ୍ୟକ୍ତି ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଯୋଉମାନଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି, ଆମର ପଣ୍ଡା ସାରେ, ଜଗବନ୍ଧୁ ପଣ୍ଡା ସାରଙ୍କୁ ମତେ ଅତି ସମ୍ମାନର ସହିତ ଶୁଭେଚ୍ଛା ଜଣାଉଛି। ବିଷ୍ଣୁ ଶ୍ରୀଯୁକ୍ତ ବିଷ୍ଣୁମୋହନ ପାଣି, ସେ ଆମର ମା ମାକୁ ଡାକନ୍ତି ହାଉଡି। ଆଉ ମୁଁ କଣ କିଏ ସେଠି ବାରାପୁରରେ ସମସ୍ତେ ଜାଣିଛନ୍ତି। ମୁଁ ହଉଛି ମହେନ୍ଦ୍ର ସାହୁ, ଯିଏକି ବାରାପୁରର ଟିଚର ଥିଲେ, ପ୍ରଥମ ଧାଡ଼ିର ଟିଚର, ତାଙ୍କର ବଡ ପୁଅ। ମୁଁ ବର୍ତ୍ତମାନ ଦିଲ୍ଲୀରେ କାର୍ଯ୍ୟରତ, ପେଟ ପାଟଣା ଦାଉରେ ରହିଛି ମୁଁ ଦିଲ୍ଲୀ। ମୋ ମାକୁ ସେ ଆହୁରି ଡାକନ୍ତି, ଆଉ ମୋ ମାର ସେ ପିଇସା। ଆଉ ତେଣୁ ସମ୍ପର୍କରେ ମୁଁ ତାକୁ ଅଜା ବୋଲିକି ଡାକେ, ଆଉ ସେ ମତେ ଡାକନ୍ତି ହାଉଡି ପୁଅ। ନର୍ମାଲି ମତେ ସମ୍ବୋଧନ କରନ୍ତି ହାଉଡି ପୁଅ, ଆଉ ତାକୁ ଘରେ ମତେ ଡାକନ୍ତି ବାବୁଲା। ମୋର ବିଷ୍ଣୁ ସ୍ୱର୍ଗତ ବିଷ୍ଣୁ ମୋହନ ପାଣିଙ୍କ ସାଙ୍ଗରେ ଦେହାନ୍ତର 2 ବର୍ଷ ପୂର୍ବରୁ ତାଙ୍କ ଘରେ ସାକ୍ଷାତକାର ହେଇଥିଲା। ମୁଁ ଯେତେବେଳେ ଏଣ୍ଟ୍ରି କରି ସେ ଦେଖିଲି ଯେ ପୁରା ଯେମିତି ମାନେ ବାର୍ଦ୍ଧକ୍ୟର ଯୋଉଟା ଚିହ୍ନ ତାଙ୍କ ଦେହରେ ନଥିଲା। କାରଣ ସେ ମତେ ଦେଖିଲେ ସାଙ୍ଗେ ସାଙ୍ଗରେ ଆହୁରି ବଡ ପୁଅ ଆଇଲାଣି, କାରଣ ମତେ ସେଠି ଅନ୍ୟମାନେ ପ୍ରାୟ ଚିହ୍ନି ନଥିଲେ। ଆମର ସେଠି 2 ଜଣ ମାଇଁ ରହୁଛନ୍ତି, ସେ ମତେ ଚିହ୍ନି ନଥିଲେ, କେବଳ ଶୁଣିଥିଲେ ଯେ ତା ବଡ ପୁଅ ହାଉନାଙ୍କ ବଡ ପୁଅ ଗୋଟେ ଦିଲ୍ଲୀରେ ଅଛି। ତାପରେ ମୁଁ କହିଲି ସେ ଦିଲ୍ଲୀ ରହୁଛି, ପାନ ବେଶୀ ଖାଏ, ଆଉ ଚା ତାକୁ ଭଲିକି ଦିଅ, ଆଉ ଗଲାବେଳେ ତାକୁ ପାନ 5 ଖଣ୍ଡେ ଖଣ୍ଡେ ଦେଇଦବ, ସେ ପାନ ତା ବାପା ଭଳିଆ ଖାଏ। କିନ୍ତୁ ସେତେବେଳେ ମୁଁ ଦେଖିଥିଲି ବାର୍ଦ୍ଧକ୍ୟର ଯୋଉଟା ମନରେ ଗୋଟେ କଥାଟା ଲିଭିଯାଏ, କିମ୍ବା ଲୋକଙ୍କୁ ଚିହ୍ନି ପାରନ୍ତିନି, କିମ୍ବା କିଛିଟା ମାନେ କଥା କହିବାର ଶୈଳୀ ଚେଞ୍ଜ ହୁଏ। ମୁଁ ସେ ଗୋଟେ ଲୋକର ଦେଖିଥିଲି ଯେ ବାର୍ଦ୍ଧକ୍ୟର ଛାପ ତାଙ୍କର ଲାଗିନଥିଲା। ତାପରେ ସେ ଯୋଉ ଆଉ ସିଏ ଆମ ଘରେ ମାନେ ଗୋଟେ କୁହନ୍ତି ଯଦି ମୋ ମାକୁ ହାଉଡି ଡାକନ୍ତି ଆଉ ବାପାଙ୍କୁ ଡାକନ୍ତି ମହେନ୍ଦ୍ର, ବାପା ତାକୁ ସାରେ ଡାକନ୍ତି। ଆମେ ସମସ୍ତେ ମାନେ ଅତି ନିବିଡ଼ ଭାବରେ ତାଙ୍କର ଘର ଲୋକଙ୍କ ସାଙ୍ଗରେ ମୁଁ ପରିଚୟ। ମତେ କେତେ ଜଣ ମହି ବି ଡାକନ୍ତି ଆଉ ବେଶୀ ଲୋକ ଡାକନ୍ତି ବାବୁଲା। ମୁଁ ଯେତେବେଳେ ଆମର ବିଜୁ ମାଉସୀ ଯେମିତି ମତେ କହିଲେ ବିଜୁ ନାନୀ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ମତେ କହିଲେ ତୁ ଆସୁନୁ, ମାନେ ମୁଁ ଯାଇପାରୁନି, ମୋର ଟିକେ ମୁମ୍ବାଇ ଯିବା ଆସିବା କରିବାଟା ମତେ ବାଧୁନି। ନା ତ କେତେ ବର୍ଷ ହେଲାଣି, 58 ବର୍ଷ ହେଲାଣି। ମୁଁ କହିଲି 58 ବର୍ଷ, ମାନେ ସେ ବିଶ୍ୱାସ କରିବାକୁ ନାରାଜ ଯେ ମୁଁ 58 ବର୍ଷର ଲୋକଟା ହେଇଗଲି। ତ 58 ବର୍ଷର ମୁଁ ତତେ ଦେଖିଛି ହାଇସ୍କୁଲର ହାଫ ପ୍ୟାଣ୍ଟ, ତୋ ଗୋଡର ଚପଲ ନଥିଲା, ଆସୁ ଆଜି ତତେ 58 ବର୍ଷ କେତେ ହେଇଗଲା? ମୁଁ ଦେଖିଛି 42 ବର୍ଷ, 42 ବର୍ଷର ତଳର କଥା। ଆଉ ସେ ଯୁଗ ଅଛି ମୋ ପାଇଁ ଟିକେ ଯାହା ମୁଁ କର୍ମ କେବଳ ପେଟ ପାଟଣା ଆଉ କର୍ମ ଯେତେବେଳେ ଦିଟାକୁ ମିଶେଇ ଦଉଛି, ଲୋକଙ୍କର ସ୍ନେହ ମମତା ଆଉ ଲୋକଙ୍କର ଗାଁ ଗାଁଙ୍କର ସେ ଡାକ ଆମକୁ ମାନେ କଣ କରିବାକୁ ନା ପର କରିବାକୁ ପଡୁଛି। କେବଳ ପେଟ ପାଟଣା ଆଉ ଗୋଟେ ହଉଛି କର୍ମର ଆହ୍ୱାନ ଯେତେବେଳେ ଆସୁଛି ସେଇଟା ଆମକୁ ସମସ୍ତଙ୍କ ଠାରୁ ଦୂରେଇ ଦଉଛି। ତାପରେ ବିଷ୍ଣୁ ସ୍ୱର୍ଗତ ବିଷ୍ଣୁ ମୋହନ ପାଣିଙ୍କର ବ୍ୟକ୍ତିତ୍ୱ ବିଷୟରେ ମୁଁ ବା କଣ, ମୁଁ ଛୋଟ ପିଲାଟେ, ମୁଁ ବା ତାଙ୍କର କଣ କହିବି? କେବଳ ମୁଁ ଗୋଟେ ପ୍ରତ୍ୟକ୍ଷଦର୍ଶୀ ତାଙ୍କ ବ୍ୟକ୍ତିତ୍ୱ ହିସାବରେ ଏଇ କଥାଟା ହଉଛି 93 ମସିହା। ତେଣୁ ମୁଁ ସେତେବେଳକୁ କ୍ୱାଲିଫାଏଡ ହେଇସାରିଲି, କଲିକତାରେ ପଢିକି କଲିକତା ଚାକିରି କଲି। ବାରାପୁର ସ୍କୁଲ ପ୍ରାଙ୍ଗଣରେ ହଉଥିଲା ହୋଲି ଯାତ୍ରା, ପାର୍ଟି ଗୋଟେ ଭଲ ପାର୍ଟି ଯାତ୍ରା ପାର୍ଟି ପଡିଥିଲା। ମୋର ବୋଧେ ସେକେଣ୍ଡ କି ଥାର୍ଡ ଭାବେ 10ଟି ଟିକଟ ଥିଲା। ତାପରେ ଆମେ ଗଲା ପରେ ସେ ଟିକଟ ଟା କୋଉଠି କିଏ କଣ ଭିଜିଟର୍ସ ଆସିଥିଲେ କଣ ତାଙ୍କୁ ଅନ୍ୟମାନେ ବସେଇଛନ୍ତି। ତାପରେ ମୁଁ ଗଲା ପରେ ମତେ ସମସ୍ତେ କହିଲେ ସେମାନେ ବସେଇଛନ୍ତି, ମତେ ଜଣେଇ ନଥିଲେ। ତାପରେ ଆମର ଯେ ଖଣ୍ଡ ବାବୁ, ଖଣ୍ଡ ପଣ୍ଡା, ସେ ମରିଗଲେଣି। ଖଣ୍ଡ ପଣ୍ଡା କଣ କେମିତି ଜାଣିପାରିଲେ ଯେ ସାରଙ୍କୁ ଡାକିକି ମୁଁ ଆଣିଛି, ଆକୁ କେହି ପାରିବେନି। ତାପରେ ସେ ତାକୁ ଡାକିକି ଆଣିଲେ, ଆରେ ତୁ କାଇଁ ମୁଁ ଡାକି ଆଜି ତାକୁ ଯାତ୍ରା ଦେଖିବୁ ନା? ମୁଁ କହିଲି ହଁ। ତାକୁ ଏଇ ପଞ୍ଚମ ଜାଗା ଦେଇ ମଜା ଆମେ ଆଜ୍ଞା କିଛି ଆଉ ସେଠି ମୁଁ ତ ଗୋଟେ ଛୋଟ ପିଲା, ସେଠି ଯେତିକି ଆମେ 20 ଜଣ ଲୋକ ଥିଲୁ ଆମର କେହି ଗୋଟେ ଚୁପଚାପ ଆମେ ସବୁ ଆସିକି ପଞ୍ଚମ ସେକେଣ୍ଡ ଧାଡ଼ି ଛାଡ଼ିଥିଲୁ। ତେଣୁ ସେଭଳି ବ୍ୟକ୍ତିତ୍ୱ ଲୋକଙ୍କର ମୁଁ ବା କଣ କହିପାରିବି? କେବଳ ମୁଁ ଏତିକି କହିବି ଯେ ଜଣେ ମିଷ୍ଟଭାଷୀ ଆଉ ଅତି ନିରାମ୍ବର ସହକାରେ ତାଙ୍କର ବ୍ୟକ୍ତିତ୍ୱ ଥିଲା। 12 ଫୁଟ ମାଟି ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଯଥା ଏ ଯୋଉ ଦୁର୍ଗା ପୂଜାର ସେ ହଉଛନ୍ତି ପ୍ରତିଷ୍ଠାତା, ମୁଁ ଯେତିକି ଜାଣିଛି ଶୁଣିଛି ଲୋକଙ୍କ ମୁହଁରୁ। ଆଉ ଗୋଟେ ସେ ପ୍ରତିଷ୍ଠା ଥିଲେ ଯୋଉଟା କି ବାରାପୁରରେ ବର୍ତ୍ତମାନ ଲିଭିଗଲାଣି, ଫୁଟବଲ ଖେଳ। ଦୁର୍ଗା ପୂଜାରେ ଫୁଟବଲ ଖେଳ ଯୋଉଟା ହୁଏ ସେ ଥିଲେ ତାର ପ୍ରତିଷ୍ଠାତା। ବହୁତ ଅନୁଷ୍ଠାନ ସହିତ ତାଙ୍କର ଜଡ଼ିତ। ବଛଦା ଲୋକଙ୍କ ଠାରୁ ମୁଁ ଶୁଣିଛି, ବଛଦାରେ ମତେ ଅବଶ୍ୟ କେତେ ଜଣ ଜାଣନ୍ତି, କାରଣ ମୁଁ ଗାଁଠୁ ବହୁତ ଦିନ ଦୂରରେ ରହିଲିଣି। ସେମାନଙ୍କ ପାଖରୁ ମୁଁ ଶୁଣିଛି ବଛଦାର ମାଇନର ସ୍କୁଲ ଯୋଉଟାକୁ ଏମଇ ସ୍କୁଲ ଆମେ କହୁଛନ୍ତି, ସେ ହଉଛନ୍ତି ତାର ପ୍ରାଣ ପ୍ରତିଷ୍ଠାତା। ତେଣୁ ବିଷ୍ଣୁ ମୋହନ ପାଣି, ସ୍ୱର୍ଗତ ବିଷ୍ଣୁ ମୋହନ ପାଣିଙ୍କର ଯେତିକି ଯେତିକି ଆପଣଙ୍କର ଲୋକଙ୍କ ସହିତ ମିଶିବା ଆଉ ଲୋକଙ୍କର ତାଙ୍କର ଆଳାପ ଶୈଳୀ ଆଉ ଲୋକଙ୍କର ଯୋଉଟା ଭଲ ପାଇବାଟା, ଆଉ ମୋ ଭଳି ଗୋଟେ ଛୋଟ ପିଲା ତାଙ୍କ ଭିତରେ ବା କଣ ବଖାଣି ପାରିବ, ଆଉ ମୁଁ ବା କହିବାକୁ ତୁଚ୍ଛ ମନେ କରୁଛି। ଆଉ ସେଭଳି ସରଳ ବ୍ୟକ୍ତିତ୍ୱ ଗୋଟେ ବାରପୁର ଅଞ୍ଚଳର ଗୋଟେ ବିରାଟ କ୍ଷତି ହେଇଛି। ବିଷ୍ଣୁ ମୋହନ ପାଣି, ସ୍ୱର୍ଗତ ବିଷ୍ଣୁ ପାଣି ଚାଲିଯିବା ଯୋଗେ ବାରପୁର ଅଞ୍ଚଳରେ ଗୋଟେ ବିରାଟ କ୍ଷତି ହେଇଛି, ଯିଏକି ସେଭଳି ସରଳ, ନିଷ୍ପକ ଆଉ କର୍ତ୍ତବ୍ୟରତ ପ୍ରଧାନ ଶିକ୍ଷକଙ୍କୁ ହରେଇଛି। ଆଉ ତାପରେ ମୁଁ ଆଉ ଏତେ ଦୂର କଣ ବା କହିବି। ତାପରେ ଯୋଉମାନେ ଏସବୁ କାର୍ଯ୍ୟକ୍ରମ ପାଇଁ ପ୍ରଶଂସାର ପାତ୍ର, ଯୋଉଟାକି ଆମର ବିଜୁ ମନ୍ତ୍ରୀ ଶେଷରେ କହୁଥିଲେ, ଆମର ମଞ୍ଚାସୀନ ଜଗବନ୍ଧୁ ପଣ୍ଡା ସାରଙ୍କୁ ମୋର ଅତ୍ୟନ୍ତ ଭକ୍ତିପୂର୍ଣ୍ଣ ପ୍ରଣାମ। ଆଉ ବାପୁଜୀ ଆଉ ଯୁଧିଷ୍ଠିର, ବାପୁଜୀକୁ ମୁଁ ବେଳେ ବେଳେ ବାପୁଜୀ ଗୁରୁଜୀ ବୋଲି ଡାକେ, ଯୁଧିଷ୍ଠିରକୁ ମୁଁ ମାନେ ମାଷ୍ଟର ବୋଲି, କେତେବେଳେ ପୋଷ୍ଟ ମାଷ୍ଟର ବୋଲି ମୁଁ ତାକୁ ମାଷ୍ଟର ମାଷ୍ଟର ଡାକେ। ଏମାନେ ମୋ ଘରର ଗୋଟେ ଗୋଟେ ସଦସ୍ୟ। ବାରପୁରର 3 ଜଣ ଲୋକଙ୍କୁ ମୁଁ ଅତି ଆଖି ବୁଜିକି ବିଶ୍ୱାସ କରେ। 2 ଜଣ ହଉଛନ୍ତି ପ୍ରଶାନ୍ତ କୁମାର ସାହୁ, ଆଉ ଜଣେ ହଉଛି ବାପୁ, ଆଉ ଜଣେ ଯୁଧିଷ୍ଠିର ପଣ୍ଡା, ଆଉ ଜଣେ ମୋର କ୍ଲାସମେଟ ପ୍ରଭାତ ଚନ୍ଦ୍ର ସାହୁ, ଯାହାକୁ ମୁଁ ଠକରା ଠକରା ଡାକେ, ଯିଏକି ବାରପୁର ଦୁର୍ଗା ପୂଜା କରୁଛ। ଏମାନଙ୍କ କଥାକୁ ମହି ଏଇଟା ଠିକ। ତ ବାରପୁର ମତେ ଯିଏ ବି ଯେତେବେଳେ ଯାହା କୁହନ୍ତି, ମୁଁ ଏ 3 ଜଣ ସାଙ୍ଗରେ ପ୍ରଥମେ ଚେକ୍ କରେ ଏଟା ସତ କି ମିଛ। ତେଣୁ ସେମାନଙ୍କର ଯୋଉଟା ପ୍ରଗାଢ ନିଷ୍ଠାର ସହିତ ଏ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ଠିକ ଦିନରେ ଠିକ ସମୟରେ ଆଉ ଅତିଥି ମାନଙ୍କୁ ମାନେ ଚର୍ଚ୍ଚାରେ ନିହାତି ସେମାନେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଥିବେ, ଏଥିରେ ମୋର ଟିକେ ମାତ୍ର ସନ୍ଦେହ ନାହିଁ। ଆଉ ମୁଁ ଏତିକି ପ୍ରାର୍ଥନା କରିବି ଯେ ଏ 2 ଜଣଙ୍କର ପରିବାର ଆଉ ତାଙ୍କର କର୍ମକ୍ଷେତ୍ରରେ ସେମାନେ ଯଶସ୍ୱୀ ହୁଅନ୍ତୁ, ମା ଦୁର୍ଗା ସେମାନଙ୍କୁ ବହୁତ ଉପରକୁ ନିଅନ୍ତୁ, ତାଙ୍କର ଯଶ ଗୁଣଗାନ ବାରପୁର ଅଞ୍ଚଳ ବା ଅଞ୍ଚଳରେ ନିଶ୍ଚିତ ବିକଶିତ ହେଉ। ତାପରେ ଶ୍ରୀଯୁକ୍ତ ଯଶୋବନ୍ତ ପାଣି, ଯିଏକି ଯାହାକୁ ମଣ୍ଟୁ ଆମେ କହୁ, ତାର ଗୀତ ମୁଁ ଶୁଣିଥିଲି। ମୋ ବାପାଙ୍କର ଗୋଟେ ମୁଁ ଏମିତି କାର୍ଯ୍ୟକ୍ରମ କରିଥିଲି, ସେ ସେଦିନ ଗାଇଥିଲା। ସେତେବେଳେ ନିତାଇ ଝୁଲରେ ଝୁଲ ପ୍ରଥମେ ଆସିଥିଲା। ତେଣୁ ନିତାଇ ଝୁଲ ଝୁଲ ଆଜି ମଣ୍ଟୁ ଗାଇକି ଶୁଣେଇବ। ଆଉ ଗୋଟେ ଗୀତ ମୁଁ ମଣ୍ଟୁକୁ ରିକ୍ୱେଷ୍ଟ କରୁଛି, କଚେରୀ ନା ଗୋପପୁର କୃଷ୍ଣ ମୁଦାଲାକୁ ରାଧା ବାରିଷ୍ଟର, ଇଏ 2ଟି ଗୀତ ଗାଇବ। ଆଉ ମୁଁ ବା କଣ କହିପାରିବି, ମୋର ବି ମାନେ ଆସନ୍ତାକାଲି କିଛି ବଡ ଧରଣର କାର୍ଯ୍ୟକ୍ରମ ରହିଛି, ଏଟା ମୋର ବ୍ୟକ୍ତିଗତ। ତେଣୁ ଆଉ ମୁଁ ବିଶେଷ କିଛି ନ କହି ରହୁଛି। ମୟୂରଞ୍ଜନ ସାହୁ, ଆଉ ମତେ ଅଜା ଡାକନ୍ତି କଣ, ହାଉଡି ପୁଅ କିମ୍ବା ବାପୁଲା। ରହୁଛି ଆଜ୍ଞା, ସମସ୍ତଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣିପାତ। ଧନ୍ୟବାଦ ମୟୂରଞ୍ଜନ। ତମେ ଗୋଟିଏ କଥା ତା ଭିତରେ କହିଲ ଯେ ବିଷ୍ଣୁ ସାର୍ ଥିଲେ ମାନବବାଦୀ। ପ୍ରକୃତରେ ମୁଁ ଲକ୍ଷ୍ୟ କରିଛି ତାଙ୍କ ଆଖିରେ ଗୋଟେ କିମିଆ ଥିଲା, ତାଙ୍କ କଥା କହିବାରେ ଗୋଟେ ପ୍ରକାର ଚୁମ୍ବକୀୟ ଆକର୍ଷଣ ଥିଲା, ତାଙ୍କ ହସରେ ଏକ ମାଦକତା ଥିଲା। ତେଣୁ ଯେ ପ୍ରଶାସକ ପାଖରୁ, ଶିକ୍ଷକ ପାଖରୁ, ଅଧ୍ୟାପକ ପାଖରୁ, କଳାକାର ପାଖରୁ, ଚାବାଲା ପାଖରୁ, ଯେ ମାଛବାଲା ପାଖରୁ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଏଭଳି ଆପଣାର ଲୋକ ଆଉ ଆମେ ବାରାପୁରରେ କାହାକୁ ପାଇବା ନାହିଁ। ଧନ୍ୟବାଦ। ବର୍ତ୍ତମାନ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଉଦୟ ନାରାୟଣ ଦାସଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ। କାରଣ ଉଦୟ ନାରାୟଣ ଦାସ ଯେତେବେଳେ ପ୍ରାକ୍ତନ ପ୍ରଧାନ ଶିକ୍ଷକ, ତାଙ୍କ ସହିତ ସେ ଖୁବ୍ ଭଲ ଭାବରେ ମିଶିଥିଲେ। ତେଣୁ ଦୁଇ ପଦ ତାଙ୍କ ବିଷୟରେ ସେ କୁହନ୍ତୁ। ଜୟ ମା ଦୁର୍ଗା। ଆଜିର ବିଷ୍ଣୁ ମୋହନ ପାଢ଼ୀଙ୍କର ସ୍ମରଣିକା ଉନ୍ମୋଚନ ସଭାରେ ଉପସ୍ଥିତ ଆମର ସଭାପତି, ମୁଖ୍ୟ ବକ୍ତା ଆଉ ସମ୍ପାଦନ କରିଥିବା ଜଗନ ସାର୍ ଏ ବହିକୁ ସମ୍ପାଦନ କରିଥିଲେ ଏବଂ ତାଙ୍କର ଜ୍ୟେଷ୍ଠ ଦୁହିତା ଆମର ବିଦ୍ୟୁତ ନେତା ଆଉ ଉପସ୍ଥିତ ସଜ୍ଜନ ମଣ୍ଡଳୀ ଆଉ ବେଶୀ ଆମର ବିଷ୍ଣୁପ୍ରେମୀ ମାନେ ଯେଉଁମାନେ ଏ ସଭାକୁ ସାଫଲ୍ୟମଣ୍ଡିତ କରିବାକୁ ଯାଉଛନ୍ତି ଏବଂ ତାଙ୍କ ଗୁଣ ଶୁଣିବା ପାଇଁ ଆଉ ନିଜେ ଜାଣିଛନ୍ତି, ସେଥିପାଇଁ ଆମେ ସମସ୍ତେ ଉପସ୍ଥିତ ରହିଛନ୍ତି। ତାଙ୍କରି ବିଷ୍ଣୁ ସାର୍, ମୁଁ ଆସିଲି 2011 ମସିହା ନଭେମ୍ବର ମାସରେ ଆସିଲି। ଏଇ ଯେଉଁ ସଭା ଯେ ମୁଖ୍ୟ ତାଙ୍କରି ଯାହା ପାଇଁ ଆୟୋଜନ ହେଇଛି, ସେ ବିଷ୍ଣୁ ସାର୍ ମଣିଷ ଜନ୍ମ ହେଲେ ଏଠି ଦେବତା ବି ମରେ, କିନ୍ତୁ କୀର୍ତ୍ତି ରହିଯାଏ ତାର, ଯାହା ପାଇଁ ଏ ମାଟି ସବୁଦିନ ପାଇଁ ଝରେ। ତେଣୁ ଯେଉଁଠି 11 ମସିହାରୁ ମୁଁ ଆସି ଏପର୍ଯ୍ୟନ୍ତ 2 ବର୍ଷ ରହିଛି, କିନ୍ତୁ ବିଷ୍ଣୁ ସାରଙ୍କ ସହିତ ଏପର୍ଯ୍ୟନ୍ତ ଥିଲି ଏବଂ ତାଙ୍କୁ କେବେ ମୁଁ ଭୁଲି ପାରିବି ନାହିଁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ। ତେଣୁ ତାଙ୍କର ଯେଉଁ କୀର୍ତ୍ତି, ତାଙ୍କର ବ୍ୟବହାର, ତାଙ୍କ ମମତା ମୋତେ ସେ ପୁଅ ଭଳି ଦେଖନ୍ତି। ଆଉ ଏଠି ଯାହା ଦେଖିଲି 2 ବର୍ଷ ଭିତରେ ଯାହା କିଛି କର୍ମ କିଛି ହେଇଛି, ଏ ବାରାପୁର ସବୁକିଛି କରିଛନ୍ତି, ମୁଖ୍ୟ ପୁରୋଧା ହେଇଛନ୍ତି ଆମର ବିଷ୍ଣୁ ସାର୍। ମୁଁ ସବୁବେଳେ କୁହେ, ଆମର ଯେମିତି କୁହନ୍ତି ଯେ କଟକ ଚଣ୍ଡୀ ବାଇମୁଣ୍ଡିକି, ସେଇଥିପାଇଁ ଏବଂ ସେହିପରି ଆମର ବିଷ୍ଣୁ ସାର୍ ଥିଲେ ବାରାପୁରର ଉନ୍ନତି ପାଇଁ ବିଷ୍ଣୁ ସାର୍। ମୁଁ ଏଇଟା ଜାଣିଛି ଯେତେ ଦିନ ରହିଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ଥିଲେ ବି ମଧ୍ୟ ମୁଁ ତାଙ୍କ କଥା ସବୁ ଶୁଣିଛି। ଏବଂ ଏଭଳି ଦରଦୀ, ଆଉ ମୁଁ ପ୍ରଥମେ ଯେତେବେଳେ ଦେଖିଲି ତାଙ୍କୁ ଭେଟିଲି, ମୋତେ ମୋ ବାପା ଭଳିଆ ମୁଁ ଜାଣିଲି, ମୋତେ ବାପା ଭଳିଆ ମୋତେ ମନେ ହେଲା। ଏମିତି କ'ଣ ହେଇଗଲା, ସେ ଶେଷ ପର୍ଯ୍ୟନ୍ତ ସେଭଳି ଥିଲା। ଏବଂ ମୁଁ ଯେତେବେଳେ ଅସୁସ୍ଥ ହେଇଗଲି, ଏଇ ବାବୁ ଆମର ଜଗଦେବ ସମିତି ଧରିକି ସେ ପାଇପ୍ ପରିସର ଚାଲି ଲାଗିଛି ତ ଏଇଠି ମୋତେ ଏଇଠି ଦେଖା କରୁଛି। ତେଣୁ ତାଙ୍କୁ ମୁଁ ଭୁଲି ପାରୁନାହିଁ। ଏବେ ବି ସେଇ ସ୍ୱର୍ଗରେ ଅଛନ୍ତି, ସେ ମୋତେ ଆଶିଷ କରୁଛୁ, ଆଶିଷ ଦେଉଛନ୍ତି। ଆଉ ଏଭଳି ମହତ ତାଙ୍କର ଠିକଣା ସମୟରେ ବାସି ପଡ଼ିଲେ, ସେତେବେଳେ ମୁଁ ଅସୁସ୍ଥ, ସମ୍ପୂର୍ଣ୍ଣ ଅସୁସ୍ଥ ଆସିବା ପାଇଁ ମୋର କୌଣସି ଉପାୟ ନଥିଲା। ସେଇଠି ଥାଇ ସବୁ କିଛି କର୍ମ କଲି। ଏବଂ ଯେତେବେଳେ ମନ କରୁଛି ସେତେବେଳେ ମୋ ମନରେ ସବୁବେଳେ ପ୍ରତି ସପ୍ତାହର ଥରେ ସେ ନିଶ୍ଚୟ ଫୋନ କରିଥିବେ। ମୋ ସ୍ତ୍ରୀ ଡାକନ୍ତି, ତୁ ମୋ ଝିଅ, ତୁ ମତେ ବିଷ୍ଣୁ ସାର୍ କାହିଁ ଡାକୁଛୁ, ମତେ ବାପା ବୋଲି ଡାକ, ତୁ ବାପା ମୋ ଝିଅ। ସବୁ କଥା ପ୍ରକାଶ କରିପାରୁନି, କିନ୍ତୁ ସେ ସ୍ୱର୍ଗରେ ଅଛନ୍ତି। ମୁଁ ଏଇ ମା ଦୁର୍ଗା ତାଙ୍କୁ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ମୋ ବାପାଙ୍କୁ ତାଙ୍କୁ ବୈକୁଣ୍ଠରେ ତାଙ୍କୁ ଆତ୍ମା ସଦ୍ଗତି କରିଥାନ୍ତୁ ଏବଂ ଭଲରେ ଥାଆନ୍ତୁ। ଆଉ ସବୁବେଳେ ଆମ ସପରିବାର ତଥା ଏ ବାରାପୁରବାସୀଙ୍କୁ ସମସ୍ତଙ୍କୁ ସେ ଆଶୀର୍ବାଦ କରିଥାନ୍ତୁ। ସେ ଅଦୃଶ୍ୟରେ ତାଙ୍କୁ ଯେମିତି ସାହାଯ୍ୟ କରୁଥିଲେ, ଯେ ବିପଦ ଆପଦ ସବୁବେଳେ ଯେତେବେଳେ ଯାହା ଥିଲେ ବାରାପୁରରେ ବିଷ୍ଣୁ ସାହେବ, ତ ସେମିତି ସେ ବାହାର ଅଦୃଶ୍ୟରେ ଥାଇ ମଧ୍ୟ ବାରାପୁର ଜନସାଧାରଣଙ୍କୁ ସମସ୍ତଙ୍କୁ ସେ ସେଇଠି ଆଶୀର୍ବାଦ କରିଥାନ୍ତୁ। ଏବଂ ସେ ଜଗନ୍ନାଥ ମୁଁ ପ୍ରାର୍ଥନା କରୁଛି ତାଙ୍କୁ ସେଇଭଳି କରନ୍ତୁ। ଏବଂ ଜଗତ ଜନନୀ ଦୁର୍ଗା ଯାହା ସ୍ଥାପନ କରିଛନ୍ତି, ଯିଏକି ଆଜି ବାରାପୁର ସମସ୍ତେ ଜାଣୁଛନ୍ତି ଯେ କେବଳ ବିଷ୍ଣୁ ସାରଙ୍କ ପାଇଁ ଇଏ ତାଙ୍କ ଘରୁ ଆଣି ଏଠି ଆସିକି ସ୍ଥାପନା କରିଛନ୍ତି, ତାଙ୍କର ଇଏ ପୂଜା କରୁଛନ୍ତି, ସେଇଟା ସବୁଦିନ ଥାଉ, ସବୁଦିନ ପାଇଁ ସେ ଅମର ହେଇ ରହିଥାନ୍ତୁ। ଏବଂ ଇଏ ବାରାପୁର ଜନସାଧାରଣ ସବୁଦିନ ତାଙ୍କ ମନରେ ଏଇଭଳି ମନେ ରଖିଥାନ୍ତୁ ଏବଂ ସେଇଠି ଥାଇ ବାହାରେ ଥାଇ ସେ ଆଶୀର୍ବାଦ ଜନସାଧାରଣ କରିଥାନ୍ତୁ। ମୁଁ ଏହା ସେ ପ୍ରାର୍ଥନା କରୁଛି ଏବଂ ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଛି ବାପାଙ୍କୁ ତାଙ୍କୁ ସଦ୍ଗତି କରନ୍ତୁ। ସାର୍, ଆପଣ ଆଖିରୁ ଲୁହ ଖସେଇଲେ। ମୁଁ ଜାଣିଥିଲି ବିଷ୍ଣୁ ସାର୍ ହେଉଛନ୍ତି ସ୍ଥିତପ୍ରଜ୍ଞ, ସେ କେବେ କାନ୍ଦନ୍ତି ନାହିଁ, କିନ୍ତୁ ମୁଁ ଥରେ ତାଙ୍କ ଆଖିରେ ଲୁହ ଦେଖିଥିଲି। ଯେତେବେଳେ ତାଙ୍କର ସାନ ପୁଅ ଭକ୍ତରଞ୍ଜନ ପାଢ଼ୀର ଦେହାବସାନ ହେଇଯାଇଥାଏ, ତାପରେ ମୁଁ ତାଙ୍କ ଘରକୁ ଥରେ ଯାଇଥିଲି। ସେ ମୋତେ କହିଲେ, ଶିଶିର, ଡାକ୍ତର ବିପଦ ଚାଲିଗଲା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିରଞ୍ଜନ ଚାଲିଗଲା, କିନ୍ତୁ ସେମାନେ ଥିଲେ ବିଦେଶୀ। କିନ୍ତୁ ଏ ବୁଲୁଟା ଭକ୍ତରଞ୍ଜନ ପାଢ଼ୀ ଯିଏ ବାରାପୁର ଡିଗ୍ରୀ କଲେଜରେ ଚାକିରି କରିଥିଲେ, ସେଇଟା ଥିଲା ମୋ ହାତ ମାରିଛି। ସେ ଚାଲିଗଲାନି, ମୋତେ ଦୁଃଖର ସାଗରରେ ବସେଇ ଦେଇଗଲା। ଧନ୍ୟବାଦ। ବର୍ତ୍ତମାନ ସଭାର ମୁଖ୍ୟ ଆକର୍ଷଣ ବିଶିଷ୍ଟ ଗବେଷକ, ସାହିତ୍ୟିକ, ବାଗ୍ମୀ ପୁରୁଷ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଶିରିଶ ଚନ୍ଦ୍ର ଜେନାଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ। ଆଜି ବିଷ୍ଣୁମୋହନ ପାଢ଼ୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ବରେଣ୍ୟ ବିଷ୍ଣୁମୋହନ ସ୍ମରଣିକା ଉନ୍ମୋଚନ ଉତ୍ସବର ସଭାପତିତ୍ୱ କରୁଥିବା ଆମ ସମୟର ଜଣେ ବିଶିଷ୍ଟ ସାହିତ୍ୟିକ, ଏ ମାଟିର ସୁଯୋଗ୍ୟ ସନ୍ତାନ, ଏଇ ବାରାପୁର ଡିଗ୍ରୀ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଡକ୍ଟର ଶିଶିର କୁମାର କର ମହୋଦୟ ଆଜି ମୁଖ୍ୟ ଅତିଥି ରୂପେ ମଞ୍ଚାସୀନ ହୋଇଥିବା ବିଷ୍ଣୁମୋହନ ସାର୍ଙ୍କର ପ୍ରାଣପ୍ରିୟ ପୁତ୍ର ରୂପେ ଯିଏକି ଏଇ ବାରାପୁର ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ କିଛି କାଳ କର୍ତ୍ତବ୍ୟ ସମ୍ପାଦନ କରିଥିଲେ ଶ୍ରୀଯୁକ୍ତ ଉଦୟ ନାରାୟଣ ଦାସ ମହୋଦୟ। ମଞ୍ଚରେ ଅଛନ୍ତି ତାଙ୍କର ଜ୍ୟେଷ୍ଠା କନ୍ୟା ଶ୍ରୀମତୀ ବିଦ୍ୟୁତ ପ୍ରଭା କର ମହୋଦୟା, ସେ ଭୁବନେଶ୍ୱରରୁ ଏଠାକୁ ଆସି ପହଞ୍ଚିଛନ୍ତି। ବାପାଙ୍କର ସ୍ମୃତି ଶ୍ରଦ୍ଧାଞ୍ଜଳି କରିବା ପାଇଁ, ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ପାଇଁ ସେ ଏଠାରେ ଉପସ୍ଥିତ ଅଛନ୍ତି। ବିଦ୍ୟୁତ ପ୍ରଭା କରଙ୍କ କଥା ମନେ ମାନେ ଦେଖିଲା କ୍ଷଣି ମୁଁ ଜଣେ ନାରୀ ପ୍ରତିଭା ବିଦ୍ୟୁତ ପ୍ରଭା ଦେବୀ ଥିଲେ, ଯିଏକି ଏଇଭଳି ଗ୍ରାମାଞ୍ଚଳ ବା ପଲ୍ଲୀ ଅଞ୍ଚଳର ଅନେକ ସୁଷମାକୁ ତାଙ୍କ କବିତାରେ ରୂପ ପ୍ରଦାନ କରିଥିଲେ। ବୋଧ ହୁଏ ବିଷ୍ଣୁମୋହନ ସାର୍ ତାଙ୍କର ପରମ ରସପିପାସୁ ପାଠକ ଥିବେ, ଏଥିପାଇଁ ତାଙ୍କର କନ୍ୟା ନାଁ ସେ ବିଦ୍ୟୁତ ପ୍ରଭା ଦେଇଥିଲେ। ସେ ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି। ସମ୍ପାଦକ ଶ୍ରୀଯୁକ୍ତ ଜଗବନ୍ଧୁ ପଣ୍ଡା ମହୋଦୟ ଏବଂ ଭିଡ଼ିଓ ବାର୍ତ୍ତାରେ ଆମକୁ ଶୁଣେଇଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ସଭାକୁ ଉଦ୍ବୋଧନ ଦେଇ ଆମମାନଙ୍କୁ ଶୁଣେଇଛନ୍ତି ଅତିଥି ମହିରଞ୍ଜନ ସାହୁ। ତାଙ୍କର ଏଠି ଉପସ୍ଥିତ ଥିବା ତାଙ୍କ ପରିବାର ବର୍ଗ, ଏଠି ଉପସ୍ଥିତ ଥିବା ଆପଣମାନଙ୍କ ଭଳି ସୁଯୋଗ୍ୟ ଜନ ସମୁଦାୟ ଏବଂ ମୋ ସାଙ୍ଗରେ ଆସିଥିବା ତାଙ୍କର ଅତ୍ୟନ୍ତ ପ୍ରିୟତମ ଡକ୍ଟର ଗୟାଧର ପାଢ଼ୀ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଉ ଜଣେ ଇଂରାଜୀ ଅଧ୍ୟାପକ ବାଲେଶ୍ୱରରୁ ମଧ୍ୟ ଆସିଛନ୍ତି, ତାଙ୍କ ପାଖରେ ବୋଧହୁଏ ବସିଛନ୍ତି। ସିଏ ମଧ୍ୟ ଅତୀତରେ ଅଧ୍ୟାପନା କାର୍ଯ୍ୟରେ ସମ୍ପୃକ୍ତ ଥିଲେ। ସମସ୍ତଙ୍କୁ ଏହି ଅବସରରେ ମୁଁ ମୋର ସମ୍ମାନ, ମୋର ଶ୍ରଦ୍ଧା, ମୋର ଭଲ ପାଇବା ଏବଂ ବିଷ୍ଣୁମୋହନ ସାର୍ ସ୍ୱର୍ଗରେ ଥାଇ ମଧ୍ୟ ତାଙ୍କ ପ୍ରତି ମୋର ସମ୍ମାନ ବୋଧ, ପ୍ରଣାମ ବୋଧ ତାଙ୍କୁ ଅର୍ପଣ କରୁଛି। ଆଜି ପାର୍ବଣ ଅବସର, ପାର୍ବଣ ଅବସରରେ ସପ୍ତମୀ ଦିବସ ଏବଂ କାଲି ଅଷ୍ଟମୀ, ଅଷ୍ଟମୀ ପାଳନ କରିବେ ଏବଂ ସପ୍ତମୀ ଦିବସରେ ଭୁବନେଶ୍ୱରରୁ ନିମନ୍ତ୍ରିତ ହୋଇ ଆସିଥିବା ସଙ୍ଗୀତଜ୍ଞମାନେ ଅତ୍ୟନ୍ତ ଭଲ ସଙ୍ଗୀତ, ଭକ୍ତି ସଙ୍ଗୀତ ପରିବେଷଣ କରୁଥିଲେ। ତାକୁ ଅଧାରୁ ଉଠେଇ ଦେଇ ଆମେମାନେ ଏଠାରେ ସ୍ଥାନ ମାଡ଼ି ବସିଛୁ। ତାଙ୍କୁ ପୁଣି ଥରେ ଆପଣମାନେ ନିମନ୍ତ୍ରଣ କରିବେ ଏବଂ ସିଏ ପୁଣି ଭକ୍ତି ସଙ୍ଗୀତ ପରିବେଷଣ କରିବେ। ବନ୍ଧୁଗଣ, ମୋର ମନେ ପଡ଼ୁଛି 1942 ମସିହାରେ ଆଲବର୍ଟ କାମ୍ୟୁ ଜଣେ ସାହିତ୍ୟିକ ଦାର୍ଶନିକ, ସିଏ ଫରାସୀ ଆଲଜେରୀୟ ଦାର୍ଶନିକ, ସିଏ ଲେଖିଥିଲେ ଦି ମିଥ୍ ଅଫ୍ ସିସିଫସ୍। ମିଥ୍ ଅଫ୍ ସିସିଫସ୍ରେ ସିସିଫସ୍ ବୋଲି ଜଣେ ରାଜା ଥିଲେ, ଗ୍ରୀକ୍ ରାଜା, ଏବଂ ସେଇ ସିସିଫସ୍କୁ ମୃତ୍ୟୁ ଦେବତା ଦୁଇଥର ଦଣ୍ଡିତ କରିଛନ୍ତି। ବନ୍ଧୁଗଣ, ଟିକେ ଶୁଣିବେ, ଅଳ୍ପ ସମୟ ମୁଁ କହିବି। ମୃତ୍ୟୁ ଦେବତା ଦୁଇଥର ଦଣ୍ଡିତ କରିଛନ୍ତି ଏବଂ ଦଣ୍ଡ ସ୍ୱରୂପ, ଦଣ୍ଡ ଯେଉଁ ମୃତ୍ୟୁକୁ ଠକିଥିଲେ ସିସିଫସ୍, ସେଥିପାଇଁ ଦୁଇଥର ଦଣ୍ଡ ସ୍ୱରୂପ ସିଏ ଦୁଇଥର ଯେଉଁ ଅପରାଧ କରିଛନ୍ତି ସେଥିପାଇଁ ଦଣ୍ଡ ଦେଇଛନ୍ତି। ଗୋଟିଏ ବଡ଼ ପଥର ଖଣ୍ଡକୁ ସିଏ ମୁଣ୍ଡ ଉପରେ ଟେକି ଟେକି ବା ବାହୁ ଉପରେ ଟେକି ଟେକି ପାହାଡ଼ର ଶୀର୍ଷ ଦେଶରେ ପହଞ୍ଚେଇବ ଏବଂ ସେଠାରେ ତାକୁ ରଖିବାର ବନ୍ଦୋବସ୍ତ କରିବ। କିନ୍ତୁ ସିସିଫସ୍ ଯେତେ ଥର ସେଇ ପଥର ଖଣ୍ଡକୁ ଟେକି ନେଇ ପାହାଡ଼ ଶୀର୍ଷ ଦେଶରେ ପହଞ୍ଚେଇଛନ୍ତି, ସେତେ ଦିନ ଯାଏ ପ୍ରତ୍ୟେକ ଦିନ ଏଇଭଳି ସିଏ ତଳକୁ ଖସି ଆସୁଥାଏ ସେ ପଥର ଖଣ୍ଡଟି। ପୁଣି ଥରେ ସିସିଫସ୍ ତଳକୁ ଆସନ୍ତି ଏବଂ ପଥର ଖଣ୍ଡକୁ ମୁଣ୍ଡରେ ଟେକି ପୁଣି ଥରେ ଉପରକୁ ଚାଲନ୍ତି। ଏକଥା କହିବାର ତାତ୍ପର୍ଯ୍ୟ ଏଠାରେ କ'ଣ, ଆପଣମାନେ ପ୍ରଶ୍ନ କରିବେ। ଏଠି କହିବାର ତାତ୍ପର୍ଯ୍ୟ କ'ଣ? ହଁ, ତାତ୍ପର୍ଯ୍ୟ ଅଛି। ତାତ୍ପର୍ଯ୍ୟ ଅଛି ଏଇଥିପାଇଁ, ବିଷ୍ଣୁମୋହନ ସାର୍ ଗୋଟିଏ ସାମାନ୍ୟ ଜଗତ, ତାକୁ ବାରାପୁର ଜଗତ ବୋଲି କୁହାଯାଇପାରେ। ସେଇ ବାରାପୁର ଜଗତର ବିଭିନ୍ନ ସମସ୍ୟାକୁ, ସମସ୍ୟାର ପଥର ଖଣ୍ଡକୁ ମୁଣ୍ଡରେ ଟେକି ଟେକି ସାରା ଜିଲ୍ଲାର ଜିଲ୍ଲା ରୂପକ ପାହାଡ଼ର ଶୀର୍ଷ ଦେଶରେ ସ୍ଥାନିତ କରିବା ପାଇଁ ଅନବରତ ଚେଷ୍ଟା କରି ଆସୁଥିଲେ। ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକତା କରୁଥିବା ମଣିଷ, ସିଏ ନିଜ ଚେଷ୍ଟା ବଳରେ I A, B A, B D ଇତ୍ୟାଦି ପାସ୍ କରି ବାହାନଗା ବ୍ଲକର ପୁରାଡିଆ ଗାର୍ଲସ ସ୍କୁଲର ହେଡ଼ମାଷ୍ଟର ହେବା କମ ମାନେ ବ୍ୟାପାର ନୁହେଁ, କମ୍ କଷ୍ଟସାଧ୍ୟ ବ୍ୟାପାର ନୁହେଁ। ଏବଂ ବିଷ୍ଣୁମୋହନ ସାର୍, ଆକୁ ମୁଁ ପଥର ଖଣ୍ଡ କହୁନାହିଁ, ଇଏ ତ ବ୍ୟକ୍ତିଗତ ସମ୍ପତ୍ତି ତାଙ୍କର, କିନ୍ତୁ ପଥର ଖଣ୍ଡ ଏଇଥିପାଇଁ କହୁଛି, ଜଣେ ପ୍ରାଇମେରୀ ବିଦ୍ୟାଳୟର ଶିକ୍ଷକ ସିଏ ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବଂ ଉଚ୍ଚ ଇଂରାଜୀ ବିଦ୍ୟାଳୟ ସ୍ଥାପନା ଦିଗରେ ଅନବରତ ଚେଷ୍ଟା କରିଥିଲେ ଏବଂ ସେଇ ପାହାଡ଼ର ସେଇ ପଥର ଖଣ୍ଡକୁ ନିଜ ମୁଣ୍ଡ ଏବଂ ବାହୁ ଉପରେ ଟେକି ଧରି ସାରା ବାଲେଶ୍ୱର ଜିଲ୍ଲାର ଶୀର୍ଷ ଦେଶରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲେ। ସେଇଭଳି ଏଠାରେ ପ୍ରତିଷ୍ଠା କରିଥିଲେ ଯୁକ୍ତ ଦୁଇ ମହାବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ। ଇଏ ଶିକ୍ଷା ଦିଗରେ ପଥର ଖଣ୍ଡକୁ ଟେକି ନେଇ ସେ ପହଞ୍ଚଉଥିଲେ ତାହା ନୁହେଁ, ବରଂ ମୁଁ କହିବି ଯେ ସିଏ ପାଲା କେମିତି ପରିବେଷଣ ହେବ, ଆଜି ଯେଉଁ ଦୁର୍ଗା ମହୋତ୍ସବ ଆପଣମାନେ ଏତେ ବର୍ଷ ଧରି କରି ଆସୁଛନ୍ତି, ସେଇ ଦୁର୍ଗା ମହୋତ୍ସବ ପାର୍ବଣକୁ ସିଏ ପ୍ରଥମେ ପ୍ରତିଷ୍ଠା କରିଥିଲେ 1974 ମସିହାରେ ଏବଂ 1974 ମସିହାରୁ ଏଯାବତ୍ ସେ ପାର୍ବଣ ଚାଲିଛି। ମା ଦେବୀ ଦୁର୍ଗାଙ୍କୁ ଏ ଅଞ୍ଚଳର ସମସ୍ତ ଲୋକ ଏଠାରେ ତାଙ୍କୁ ପୂଜା ଆରାଧନା କରି ଆସୁଛନ୍ତି। ଇଏ ସବୁ ଗୋଟିଏ ଗୋଟିଏ ପଥର। ଏତିକିରେ ତାଙ୍କର ପଥର ଖଣ୍ଡ ପାହାଡ଼ ଶୀର୍ଷରେ ପହଞ୍ଚାଇବାର ଦାୟିତ୍ୱରୁ ସିଏ ମୁକୁଳି ନଥିଲେ। ସିଏ କ'ଣ କରିଥିଲେ ନା, ସିଏ ବିଭିନ୍ନ ନାଟ୍ୟ ସଂସ୍ଥା ଗଠନ କରିଥିଲେ ଏବଂ ନାଟ୍ୟ ସ୍କୁଲ ମାନଙ୍କରେ, ବିଦ୍ୟାଳୟ ମାନଙ୍କରେ ନାଟୁଆ ଦଳଙ୍କୁ ସିଏ ତିଆରି କରିଥିଲେ ଏବଂ ନିଜେ ନାଟକ ରଚନା କରୁଥିଲେ, ନାଟକ ନିର୍ଦ୍ଦେଶନା ଦେଉଥିଲେ ଏବଂ ନାଟକର ବିଭିନ୍ନ ଚରିତ୍ରର ଭୂମିକାରେ ଅବତୀର୍ଣ୍ଣ ହେଉଥିଲେ। ଏସବୁ ଗୋଟିଏ ଗୋଟିଏ ପଥର ଖଣ୍ଡ। ଏଇ ପଥର ଖଣ୍ଡକୁ ସାଂସ୍କୃତିକ ପାହାଡ଼ ଉପରେ ପହଞ୍ଚେଇବାର ଦାୟିତ୍ୱ ଯେଭଳି ବିଷ୍ଣୁମୋହନ ସାର୍ଙ୍କର ଥିଲା। ବିଷ୍ଣୁମୋହନ ସାର୍ ତିନିଥର ମୃତ୍ୟୁ ଦେବତା ଜିଅସକୁ ସିଏ ଠକେଇ ଦେଇଛନ୍ତି। ସେ ତିନିଥର ହେଉଛନ୍ତି ତାଙ୍କ ତିନି ପୁଅଙ୍କର ମୃତ୍ୟୁ ଏବଂ ତିନି ପୁଅ ଚାଲିଯିବା ପରେ ସିଏ କିଭଳି ନିଃସ୍ୱ ଏକାନ୍ତ ହେଇଯାଉଥିବେ, ସେ କଥା ଆପଣମାନେ ବିଚାର କରିବେ। ଯିଏ ଆପଣମାନେ ଜାଣିଛନ୍ତି, ଯିଏ ଏ ପୃଥିବୀରେ ଜନ୍ମଗ୍ରହଣ କରେ ତା ପାଇଁ ମୃତ୍ୟୁ ଅବଧାରିତ। ଯୁଧିଷ୍ଠିର ସେଇ କଥା ବୁଝିଥିଲେ ଏବଂ କହିଥିଲେ, ଅମରତ୍ୱର ଆଶା କରିବା ଇଏ ଗୋଟିଏ ଅଳିକ ଆଶା, ଅଳିକ ସ୍ୱପ୍ନ, ତାହା ବାସ୍ତବ ନୁହେଁ। ତଥାପି ମଣିଷ ମଲା ପରେ ମଧ୍ୟ ଅମରତ୍ୱ ଲାଭ କରେ। କେମିତି ନା ଅମରତ୍ୱ ଲାଭ କରିଛନ୍ତି ବିଷ୍ଣୁମୋହନ ସାର୍। ବିଷ୍ଣୁମୋହନ ସାର୍ ଅମରତ୍ୱ ଲାଭ କରିଛନ୍ତି ଆପଣମାନଙ୍କ ହୃଦୟରେ ଏବଂ ସେଇ ହୃଦୟ ପିଢ଼ି ପରେ ପିଢ଼ି, ଯେତେ ଯେତେ ପିଢ଼ି ଆଗକୁ ଅନବରତ ଯାଉଥିବ, ସେ ପିଢ଼ି ସେତେ ସେତେ ବିଷ୍ଣୁମୋହନ ସାର୍ଙ୍କୁ ମନେ ପକାଉଥିବ। ବିଷ୍ଣୁମୋହନ ସାର୍ ଆକାଶର ତାରା ପାଲଟି ଯାଇଛନ୍ତି ଗତ ବର୍ଷ ମେ ମାସ 25 ତାରିଖରୁ ଏବଂ 24 ମସିହା ମେ ମାସ 25 ତାରିଖରେ ସେ ଇହଲୀଳା ସମ୍ବରଣ କଲେ। 1930 ନଭେମ୍ବରରେ ଜନ୍ମିଥିବା ଏ ମଣିଷଟି କିଭଳି ମଣିଷ ଥିଲା ନା, ଶ୍ରଦ୍ଧାଶୀଳ ମଣିଷ ଥିଲା, ସ୍ନେହର ମଣିଷ ଥିଲା, ପ୍ରେମର ମଣିଷ ଥିଲା। ସମସ୍ତଙ୍କୁ ନିଜ ପରିବାରକୁ ବାନ୍ଧି ରଖିବାକୁ କେବଳ ଚେଷ୍ଟା କରିନଥିଲା। ଏଇ ଯୋଉ ବାରାପୁର ଜଗତ, ଏଇ ଜଗତର ମଣିଷମାନଙ୍କୁ ବାନ୍ଧି ରଖିବା ଆଶାରେ ସିଏ ପିଢ଼ି ପରେ ପିଢ଼ି ଲୋକଙ୍କ ସହିତ ସାଙ୍ଗ ହେଇଯାଉଥିଲେ। ତାଙ୍କ ତିନି ପିଢ଼ିର ତଳ ଲୋକଙ୍କୁ ସିଏ ଦେଖୁଥିଲେ, ସିଏ ଯୁବ ଅବସ୍ଥା ପ୍ରାପ୍ତ ହେଇଛନ୍ତି, ସେମାନଙ୍କ ସହିତ ମଧ୍ୟ ସିଏ ଯୁବକ ଭଳି ବ୍ୟବହାର କରୁଥିଲେ, ଯୁବକ ଭଳି ମିଶୁଥିଲେ। ଥରେ ୱିଲିୟମ ବ୍ଲେକ୍ ତାଙ୍କର ଗୋଟିଏ କବିତାରେ କହିଛନ୍ତି, where merry love and pity dwell, there God is dwelling too. ଯେଉଁଠାରେ ଯାହା ପାଖରେ ଦୟା ଥିବ, ପ୍ରେମ ଥିବ ଏବଂ କ୍ଷମା ଥିବ, ତା ପାଖରେ ଈଶ୍ୱର ସଦାସର୍ବଦା ଥାଆନ୍ତି। ଈଶ୍ୱରଙ୍କୁ ଧାରଣ କରିଥିବା ବ୍ୟକ୍ତିଟି ଅମର। ବିଷ୍ଣୁମୋହନ ସାର୍ଙ୍କ ଠାରେ ଏଇ ଈଶ୍ୱର ଥିଲେ। ଏଇ ଈଶ୍ୱର ଥିବା ଜଣେ ଶ୍ରଦ୍ଧାଶୀଳ ମଣିଷ ପାଇଁ ଇଏ ସିଏ ଅମରତ୍ୱ ଲାଭ କରିଛନ୍ତି ଏବଂ ଅବିଦ୍ୟା ରୂପକ ମୃତ୍ୟୁକୁ ପାର ହୋଇ ବିଦ୍ୟା ଦ୍ୱାରା ଏ ଯୋଉ ଜଗତ, ଏଇ ଜଗତ ବାରାପୁର ଜଗତ, ଏଇ ଜଗତର ବିଦ୍ୟା ଦ୍ୱାରା ସିଏ ଅମୃତତ୍ୱ ଲାଭ କରିଛନ୍ତି ଏବଂ ଅମର ହୋଇଯାଇଛନ୍ତି। ଆପଣମାନେ ଜାଣିଛନ୍ତି କୋଠୋପନିଷଦରେ ନଚିକେତା ଯମରାଜଙ୍କ ପାଖରୁ ଅମରତ୍ୱର ରହସ୍ୟ ଜାଣିବାକୁ ଇଚ୍ଛା କରିଛନ୍ତି। ଯମରାଜା ଆତ୍ମଜ୍ଞାନକୁ ଅମୃତର ରାସ୍ତା ଭାବେ ବାଛିଛନ୍ତି। ତେଣୁ ଏଇ ଯୋଉ ଆତ୍ମଜ୍ଞାନ, ସେଇ ଆତ୍ମଜ୍ଞାନ କଥାଟି ବିଷ୍ଣୁ ସାରଙ୍କ ପାଖରେ ଥିଲା ଏବଂ ଏଇ ଆତ୍ମଜ୍ଞାନୀ ମଣିଷ ସିଏ ଅମରତ୍ୱ ଲାଭ କରିବ, ନିଶ୍ଚିତ ଭାବରେ ଅମରତ୍ୱ ଲାଭ କରିବ। ତେଣୁ ବିଷ୍ଣୁମୋହନ ସାରଙ୍କର ବର୍ଷେ 3-4 ମାସ ଅନ୍ତରରେ ତାଙ୍କର ଯୋଉ ଏଇ ପତ୍ରିକା ଟିକକ ଆଜି ଉନ୍ମୋଚିତ ହେଲା, ତାଙ୍କର ପ୍ରଥମ ବାର୍ଷିକୀରେ ଏହା ଉନ୍ମୋଚିତ ହେଇଥିଲେ ଖୁବ୍ ଭଲ ହେଇଥାନ୍ତା। ଇଏ ଗୋଟେ ମୋର ବ୍ୟକ୍ତିଗତ ମତ, କିନ୍ତୁ ବହୁ ଅସୁବିଧା ପାଇଁ ଟିକିଏ ଡେରି ହେଇଯାଏ ଏବଂ ଡେରି ହେଇଯାଇଛି। ତଥାପି ତାଙ୍କର ମାନସ ସନ୍ତାନ ପାର୍ବଣ, ସେଇ ପାର୍ବଣର ପ୍ରଥମ ସନ୍ଧ୍ୟାରେ ଆଜି ଏଇ ଯେଉଁ ବହିଟି ଉନ୍ମୋଚିତ ହେଇଛି, ସେଥିପାଇଁ ଏଠି ଯେଉଁ କମିଟି ଗଠନ ହେଇଛି, ବିଷ୍ଣୁ ସାରଙ୍କର କମିଟି, ବିଷ୍ଣୁମୋହନ ସାରଙ୍କର ସ୍ମୃତି କମିଟି, ସେଇ ସ୍ମୃତି କମିଟିର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ମୁଁ ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣାଇବି ଏବଂ କୃତଜ୍ଞତା ମଧ୍ୟ ପ୍ରକାଶ କରିବି। ବନ୍ଧୁଗଣ, ଆପଣମାନେ ଇଏ କଥା ଶୁଣିକି ଟିକେ ବୋର୍ ହେଇଯିବେଣି, କ'ଣ ଇଏ ଆସିଛି କହୁଛି। ଆମେ ଭକ୍ତି ସଙ୍ଗୀତ ଶ୍ରୋତା, ଆମେ ଭକ୍ତି ସଙ୍ଗୀତ ଶୁଣିଥାନ୍ତୁ। ଆପଣଙ୍କ ଭିତରେ ଏବଂ ଭକ୍ତି ସଙ୍ଗୀତ ଭିତରେ ମୁଁ ଆଉ ଅନ୍ତରାୟ ହେଇ ବାଡ଼ ହେଇକି ଠିଆ ହେବାକୁ ଚାହୁଁନାହିଁ। ମୁଁ ଏଇଠି ବନ୍ଦ କରୁଛି। ଏବଂ ବିଷ୍ଣୁ ସାର୍ ଅମରତ୍ୱ ଲାଭ କରିଛନ୍ତି। ଆଜି ସିଏ ତାରାର ଆଖିରେ, ଆକାଶରେ ଏବଂ ନିର୍ମଳ ଆକାଶ ଅଛି, ଶାରଦୀୟ ଆକାଶ, ସେଇ ଆକାଶର ତାରାର ଆଖିରେ ଆମମାନଙ୍କୁ, ତାଙ୍କର ପରିବାର ଜନଙ୍କୁ, ତାଙ୍କର ପିଲା କବିଲା ନାତିମାନଙ୍କୁ, ତାଙ୍କର ଝିଅ ବୋହୂ ପୁଅମାନଙ୍କୁ ସିଏ ଚାହିଁଛନ୍ତି ଏବଂ ତାଙ୍କର ଅଗଣିତ ଛାତ୍ରଛାତ୍ରୀମାନଙ୍କୁ ଚାହିଁଛନ୍ତି। ମୋ ପାଇଁ ଏଇ ପାର୍ବଣରେ କ'ଣ କିଛି ଗୋଟିଏ କଲେ କି? ହଁ, କରିଛନ୍ତି। ଆମେ ତାଙ୍କ କଥା ଟିକେ ଶୁଣିଛେ। ଜୟ ହିନ୍ଦ। ଧନ୍ୟବାଦ ସାର୍, ଆପଣ ସ୍ୱଳ୍ପ ସମୟ ମଧ୍ୟରେ ସାର୍ଙ୍କର ଯେ ମୂଳରୁ ଶେଷ ଯାଏ ଆପଣ ତାଙ୍କର ଜୀବନଲିପିକୁ ଉପସ୍ଥାପନ କଲେ, ଧନ୍ୟବାଦ ଆପଣଙ୍କୁ। ଗୋଟେ ମିନିଟ୍ ମୁଁ କହିବି, ମଞ୍ଚାଶିଷ ବରେଣ୍ୟ ବିଜ୍ଞ ବ୍ୟକ୍ତି ଏବଂ ସଜ୍ଜନ ମଣ୍ଡଳୀ, 2023 ମସିହାରେ ଯେତେବେଳେ ଏଠି ସୁବର୍ଣ୍ଣ ଜୟନ୍ତୀ ହେଉଥିଲା, ସେତେବେଳେ ବିଷ୍ଣୁ ସାର୍ଙ୍କୁ ସମ୍ବର୍ଦ୍ଧନା ଦେବା କଥା। ବିଷ୍ଣୁ ସାର୍ ମଞ୍ଚ ତଳେ ବସିଥିଲେ, କାରଣ ସେ ଚଳତ୍ ଶକ୍ତିହୀନ। ଯେତେବେଳେ ତାଙ୍କୁ ସମ୍ବର୍ଦ୍ଧନା ଦେବା କଥା କୁହାଗଲା, ସେତେବେଳେ ଅନ୍ୟ କେତେ କହିଲେ ସାର୍ ତ ସେଠି ବସିଛନ୍ତି, ସେଇଠି ଯାଇକି ମୁଖ୍ୟ ଅତିଥି ତାଙ୍କୁ ସମ୍ବର୍ଦ୍ଧନା ଦେଇ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ମୁହଁ ବୁଲେଇ ଦେଲେ, ହାତ ଉପରକୁ ଟେକିଦେଲେ, ଟୋକାମାନେ ତାଙ୍କୁ ଉପରକୁ ଘିନି ଆସିଲେ। ଜଗନ୍ନାଥଙ୍କୁ ଯେମିତି ପହଣ୍ଡି ବିଜୟ କରିକି ଆଣନ୍ତି ସେମିତି ଉପରକୁ ଘିନି ଆସିଲେ। ତାହେଲେ ଦେଖନ୍ତୁ କେମିତି ସେ କରିକର୍ମା ପୁରୁଷ। ଆପଣମାନେ ଭାବୁଛନ୍ତି ସେ ଏଠି ନାହାନ୍ତି ବୋଲି, ଇଏ ମଣ୍ଡପ ଅଛି, ଏଠି ଶ୍ରୋତାବର୍ଗ ଅଛନ୍ତି, ଏଠି ସଜ୍ଜନ ମଣ୍ଡଳୀ ଅଛନ୍ତି। ସେ ବାରାପୁରରେ କୌଣସି ସଭା ସମିତି ହେଇନାହିଁ ଯୋଉଠି ବିଷ୍ଣୁ ସାର୍ ନ ବସିଛନ୍ତି। ସେ ଛକିକି ଏଇଠି କୋଉଠି ଅଛନ୍ତି, ଶୁଣୁଛନ୍ତି। ସେ ଏଇ ଯେ ପତରରେ, ଏଇ ପତରର ସଂସଂ ଶବ୍ଦ ମଧ୍ୟରେ ହୁଏତ ସେ ଶୁଣୁଛନ୍ତି, କିନ୍ତୁ ଆମେ ଜାଣିଛୁ ସେ ଆଉ ସଶରୀରେ ଆମ ନିକଟକୁ ଆସିପାରିବେ ନାହିଁ। ସେ ଆଜି ମେଞ୍ଚାଏ ସ୍ମୃତି, କାରଣ 60 ବର୍ଷ କାଳ ଶିକ୍ଷକତା କରି ଧୂପକାଠି ଭଳି ଜଳି ଜଳି ସେ ସରିଯାଇଛନ୍ତି। କେବଳ ରହିଛି ତାଙ୍କର ମହକ। ସେ ମହକକୁ ପ୍ରାପ୍ତି ହେବା ପାଇଁ ଗଚ୍ଛିତ ହୋଇ ରହିଲା ଏଇ ବରଣ୍ୟ ବିଷ୍ଣୁ ମୋହନ। ତେଣୁ ଏ ଅଞ୍ଚଳର ଆବାଳ ବୃଦ୍ଧ ବନିତା ତାଙ୍କର ସ୍ମୃତିଚାରଣ କଲେ, ତାଙ୍କର ଅସାମାନ୍ୟ ଗୁଣାବଳୀକୁ ଯଦି ନିଜ ଚରିତ୍ର ମଧ୍ୟରେ ପ୍ରତିଫଳିତ କରିପାରିବେ, ତାହା ହିଁ ହେବ ବିଷ୍ଣୁ ସାରଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ। ବର୍ତ୍ତମାନ ଧନ୍ୟବାଦ ଅର୍ପଣ କରିବେ ଯଶ। ବିଳମ୍ବ ଅନେକ ହେଇସାରିଛି, ସେଥିପାଇଁ ସମସ୍ତ ପ୍ରତ୍ୟେକ ଶ୍ରୋତାମାନଙ୍କୁ ମୁଁ କ୍ଷମା ମାଗୁଛି ଏବଂ ପରିବାର ତରଫରୁ ଆୟୋଜିତ ଏହି ସ୍ମରଣିକା ଉନ୍ମୋଚନରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ପରିବାର ତରଫରୁ, ବାରାପୁର ଅଞ୍ଚଳ ତରଫରୁ ସମସ୍ତ ଅତିଥିମାନଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛୁ। ଆପଣମାନଙ୍କର ଉପସ୍ଥିତ ନିଶ୍ଚିତ ଭାବରେ ଏ ମଞ୍ଚକୁ ଉଚ୍ଛ୍ୱସିତ କରିଛି ଏବଂ ଯେଉଁ ସ୍ମରଣିକା ଉନ୍ମୋଚନ ହେଇଛି ବଡ଼ବାପାଙ୍କର ଏବଂ ସେଇ ସ୍ମୃତିକୁ ଆପଣମାନେ ରୋମନ୍ଥନ କରିଛନ୍ତି, ଆପଣମାନେ ଓତପ୍ରୋତ ଭାବରେ ଜଡ଼ିତ ହୋଇ ତାଙ୍କ ସହିତ, ସେଥିପାଇଁ ଆପଣଙ୍କର ସ୍ମୃତିକୁ ଆପଣ ବଖାଣିଛନ୍ତି। ସେଥିପାଇଁ ପରିବାର ତରଫରୁ, ସମସ୍ତ ଶ୍ରୋତାମାନଙ୍କ ତରଫରୁ, ବାରାପୁର ଅଞ୍ଚଳ ତରଫରୁ ପ୍ରତ୍ୟେକ ଅତିଥିମାନଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ଇତିମଧ୍ୟରେ ଆମେ ସଭା ସାଙ୍ଗ କରୁଛୁ ଏବଂ ଆଶା କରିବୁ ଆପଣମାନେ ସମସ୍ତେ ମଞ୍ଚ ସମ୍ମୁଖରେ ଉପବେଶନ କରି କାର୍ଯ୍ୟକ୍ରମକୁ ଉପଭୋଗ କରିବେ ଏବଂ ଧନ୍ୟବାଦ ଦେବା ସହିତ ଯଦି ଆମ ତରଫରୁ, ପରିବାର ତରଫରୁ କିଛି ତ୍ରୁଟି ରହିଥିବ, କିଛି ଭୁଲ ଥିବ, ତାହେଲେ ଆପଣଙ୍କର ମହନୀୟ ଗୁଣରେ ଆମକୁ କ୍ଷମା ଦେବେ। କାରଣ ଇଏ ଏକ ପାରିବାରିକ କାର୍ଯ୍ୟକ୍ରମ କହିବି ନାହିଁ, କାରଣ ଇଏ ପରିବାର ସମସ୍ତଙ୍କର ଏବଂ ଇଏ ପାରିବାରିକ ପ୍ରୋଗ୍ରାମ ବୋଲି ଆପଣ ଭାବିବେ ନାହିଁ, କାରଣ ଇଏ ସମସ୍ତଙ୍କ